ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସିଷ୍ଟର ଶିବାନୀ ମିଶ୍ର ଫ୍ରମ୍ ଓଡ଼ିଶା। ମୁଁ ବିଶ୍ୱାସ କରୁଛି, ପ୍ରଭୁ ତାଙ୍କର ବାକ୍ୟରେ ଆଜି କଥା କହିବେ। ମୁଁ ବିଶ୍ୱାସ କରୁଛି, ପ୍ରଭୁ ଏଇ ଅନଲାଇନ୍ ସଣ୍ଡେ ସର୍ଭିସରେ ମୋତେ, ମୋର ଲୋକମାନଙ୍କୁ, ଆପଣଙ୍କୁ, ଆପଣଙ୍କର ଲୋକମାନଙ୍କୁ ଆଜି ଆଶୀର୍ବାଦ କରିବେ। ତାଙ୍କ ସୁସମାଚାରର ସତ୍ୟତାରେ, ତାଙ୍କର ସ୍ତୁତି ଆରାଧନାରେ, ପ୍ରାର୍ଥନାରେ, ସବୁ ବିଷୟରେ ପ୍ରଭୁ ଆମମାନଙ୍କୁ ମଙ୍ଗଳ ପ୍ରଦାନ କରିବେ। ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ, ଶିକ୍ଷା, ଚେତନା, ଚାଳନା, ପ୍ରେରଣା, ପରାମର୍ଶ ଆମ ସହିତ ରହିଲେ, ସୁସମାଚାର ମାଧ୍ୟମରେ ଆମମାନଙ୍କୁ କଥା କହିଲେ, ବଳବାନ କଲେ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କଲେ, ଆମମାନଙ୍କୁ କହିଲେ ଯେ ଭୟ କର ନାହିଁ, ଆମେ ଅଛୁ। ଆମେ ପ୍ରତ୍ୟେକ ତାଙ୍କର ବାକ୍ୟକୁ ଆଜି ଦେଖୁ, ସ୍ତୁତିରେ ଆମେ ତାଙ୍କ ସହିତ କଥା ହେଉ। ଆସନ୍ତୁ ଆମମାନେ ପ୍ରାର୍ଥନା କରି ପ୍ରଭୁ ଯୀଶୁଙ୍କ ଗୌରବ କରୁ କରୁ, ପିତା ଈଶ୍ୱରଙ୍କର ଗୌରବ କରୁ କରୁ, ଜଗତରେ ଥାଇ ଯେତେ ପର୍ଯ୍ୟନ୍ତ ଆମେ ସମୟ ଆମକୁ ଦିଆଯାଇଛି, ସେ ସେତେ ପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କ ନାମର ସୁସମାଚାର ପ୍ରଚାର କରି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରୁ, ଈଶ୍ୱରଙ୍କର ସନ୍ତୁଷ୍ଟର କାରଣ ହେଉ। ଧନ୍ୟବାଦ ଦେବା। ଆସନ୍ତୁ ଆମମାନେ। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦେଉଛୁ। ତୁମେ ଆମ ପାଇଁ ଅନନ୍ତ ଜୀବନ ରଖିଛ। ତୁମେ ଆମ ପାଇଁ ଗୋଟେ ଭରସା ରଖିଛ। ତୁମେ ଆମ ପାଇଁ କୃତଜ୍ଞ ହୃଦୟ, ଆମ ଠାରୁ କୃତଜ୍ଞ ହୃଦୟ ଚାହୁଁଛ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଆମେ ମନୁଷ୍ୟ ମାତ୍ର, ତୁମେ ଈଶ୍ୱର, ତଥାପି ମଧ୍ୟ ତୁମେ ଆମମାନଙ୍କୁ ପ୍ରେମ କଲ। ତୁମେ ଉର୍ଦ୍ଧସ୍ଥ ପରମେଶ୍ୱର, ମାତ୍ର ନୀଚ ତୁଚ୍ଛ ଲୋକମାନଙ୍କୁ ତୁମେ ଦେଖିଲ। ପ୍ରଭୁ, ତୁମେ ପାପକୁ ଗ୍ରହଣ କରିନଥାଅ, ମାତ୍ର ପାପୀକୁ ଗ୍ରହଣ କରିଥାଅ। ପାପୀ ଯେତେବେଳେ ମନ ପରିବର୍ତ୍ତନ କରିବେ, ଯୀଶୁଙ୍କୁ ବିଶ୍ୱାସ କରିବେ, ସ୍ୱୀକାର କରିବେ, ସେତେବେଳେ ତୁମେ ତାକୁ ସେଇ ବିଶ୍ୱାସ ଅନୁଯାୟୀ ଯୀଶୁଙ୍କ ଠାରେ ତାଙ୍କର ପାପ ଅଧର୍ମ କ୍ଷମା କଲ ଆଉ ତୁମ ସନ୍ତାନ ହେବାର ଅଧିକାର ଦେଲ। ଏଇ ଯୋଜନା ପ୍ରଭୁ ଆମ ପୂର୍ବରୁ ଆମ ପାଇଁ ତୁମେ କରିଥିଲ। ତୁମେ ଆମ ପାଇଁକା ସବୁ ଉନ୍ନତ, ସବୁ ଭଲ ବିଷୟ ତୁମେ ରଖିଛ। ଏ ଭରସା ତୁମେ ଆମମାନଙ୍କୁ ଦେଇଛ ଜଗତରେ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଗଲ ସପ୍ତାହରୁ ଏ ସପ୍ତାହ ତୁମେ ଆମମାନଙ୍କୁ କେତେ ପ୍ରଚୁର ଆଶୀର୍ବାଦ କଲ ପ୍ରଭୁ। କୌଣସି ପ୍ରକାରର ମନ୍ଦରେ ପଡ଼ିବାକୁ ତୁମେ ଆମମାନଙ୍କୁ ଦେଲ ନାହିଁ, ଆଉ ଯଦି ପଡ଼ିଲୁ ତାହେଲେ ତୁମେ ଆମକୁ ଉଠାଇ ଆଣିଲ। ସେଥିପାଇଁ ସୁସମାଚାର ପାଇଁ, ବାକ୍ୟ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଆଜି ମୋର ଯେଉଁ ଭାଇ, ଯେଉଁ ଭଉଣୀ, ଆଉ ଆଗାମୀ ସମୟରେ ଯେଉଁ ଭାଇ, ଯେଉଁ ଭଉଣୀ ତୁମର ଏଇ ଅନଲାଇନ୍ ସଣ୍ଡେ ସର୍ଭିସକୁ ପ୍ରଭୁ ଶୁଣିବେ, ପ୍ରଭୁ ସେମାନେ ମଧ୍ୟ ସେମ୍ ଆଶୀର୍ବାଦ ପାଇବେ ଯାହା ମୁଁ ଆଉ ମୋ ଲୋକମାନେ ପାଉଛନ୍ତି। ପ୍ରଭୁ, ତୁମ ଇଚ୍ଛା, ଯୀଶୁ, ତୁମ ଇଚ୍ଛା ଜଗତରେ ଯେପରି ପ୍ରକାଶ କରିପାରିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଏଇ ସମୟକୁ ତୁମ ହସ୍ତରେ ଦେଉଛୁ। ଏଇ ସମସ୍ତ ପରିସ୍ଥିତିକୁ ମଧ୍ୟ ତୁମ ହସ୍ତରେ ଦେଉଛୁ। ତୁମେ ଆମମାନଙ୍କୁ ଆଜି ବଳବାନ କର ଆଉ ତୁମେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ଅନନ୍ତ ଜୀବନ ଆଡ଼ିକି ବଢ଼ିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟରେ ତୁମେ କଥା କୁହ। ପବିତ୍ର ଆତ୍ମା, ମୁଁ ବିଶ୍ୱାସ କରୁଛି ତୁମେ ଆମ ସହିତ ଅଛ। ଯୀଶୁଙ୍କ ନାମର ଗୌରବ ହେବା ପାଇଁ ତୁମେ ଆମମାନଙ୍କୁ, ମୋତେ କଥା କହିବ, ମୋ ଦ୍ୱାରା ତୁମ ଲୋକମାନଙ୍କୁ କଥା କହିବ, ଏହା ବିଶ୍ୱାସ କରୁଛୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତାଙ୍କ ନିକଟରେ ପ୍ରାର୍ଥନା ମାଗୁଛୁ। ଆମେନ୍। ପ୍ରେଜ୍ ଦ ଲର୍ଡ। ଆଜିର ବାକ୍ୟ ଆଜି ଯଦି ଆମେ ଦେଖୁ, ସଦାପ୍ରଭୁ ରାଜାଧି ରାଜ। ଗୀତ 96ରେ ଲେଖା ଅଛି ଯେ, ଆହେ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର। ସମୁଦାୟ ପୃଥିବୀ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରି ତାହାଙ୍କ ନାମର ଧନ୍ୟବାଦ କର। ତାହାଙ୍କ ପରିତ୍ରାଣ ଦିନକୁ ଦିନ ପ୍ରକାଶ କର। ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତାହାଙ୍କ ଗୌରବ ଓ ସମସ୍ତ ଗୋଷ୍ଠୀ ମଧ୍ୟରେ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ପ୍ରକାଶ କର। କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ। ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ। କାରଣ ଗୋଷ୍ଠୀବର୍ଗର ସକଳ ଦେବତା ପ୍ରତିମା ମାତ୍ର, ମାତ୍ର ସଦାପ୍ରଭୁ ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା। 6। ସମ୍ଭ୍ରମ ଓ ମହିମା ତାହାଙ୍କର ସମ୍ମୁଖବର୍ତ୍ତୀ, ଶକ୍ତି ଓ ଶୋଭା ତାହାଙ୍କ ଧର୍ମଧାମରେ ବିଦ୍ୟମାନ। ପ୍ରେଜ୍ ଦ ଲର୍ଡ। ନାନା ଗୋଷ୍ଠୀ ମଧ୍ୟରେ ତାହାଙ୍କର ବିଷୟରେ ଏଥିପାଇଁ ପ୍ରଚାର କର, କାରଣ ସେ ଧର୍ମରେ ଜଗତର ବିଚାର କରିବେ, ସତ୍ୟତାରେ ଗୋଷ୍ଠୀ ବର୍ଗର ବିଚାର କରିବେ। ସେଥିପାଇଁକା ସଦାପ୍ରଭୁଙ୍କର ପରିତ୍ରାଣକୁ ଦିନକୁ ଦିନ ପ୍ରକାଶ କର ବୋଲି ବାକ୍ୟରେ ଆମକୁ ଉତ୍ସାହିତ କରାଯାଉଛି। ଆସନ୍ତୁ ଆମମାନେ ପ୍ରଭୁଙ୍କର ସ୍ତୁତି କରିବା। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ଏ ଗୀତ ଗାଇ ଆମେ ତାଙ୍କର ଗୌରବ କରିବା। ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ ଘେନ ପ୍ରଭୁ ଆମ ହୃଦୟର ସ୍ତୁତି, ଧନ୍ୟବାଦ ମଙ୍ଗଳମୟ, କ୍ଷମା କରିବେ, ଗୀତ ମଙ୍ଗଳମୟ। ଧନ୍ୟବାଦ ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ। ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ। ପ୍ରଭୁ, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ। ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ ଜୀବନ ଦେଲ, କ୍ରୁଶେ ଚଢ଼ିଲ ଜୀବନ ଦେଲ। ତୁମ ପ୍ରେମ ଅନୁପମ, ପ୍ରଭୁ ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ। ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଗୀତ ବହୁତ ସାରା ଅଛି। ଆମେ ସବୁବେଳେ ଧନ୍ୟବାଦ ଧନ୍ୟବାଦ ଗୀତ ଗାଉଛୁ। ଦେଖନ୍ତୁ, ଏବେ ମୁଁ ଗୋଟେ ଗୀତ ସିଲେକ୍ଟ କରିଛି, କିନ୍ତୁ ଆଉ ଗୋଟେ ଗୀତ ମୋ ମୁହଁରେ ପଶିଲା। ପ୍ରଭୁ ମୋତେ ଦୟା କରନ୍ତୁ, ଆପଣମାନଙ୍କୁ ମଧ୍ୟ ଦୟା କରନ୍ତୁ, ତାଙ୍କ ଉପସ୍ଥିତିରେ ରହିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଆମେ ଧନ୍ୟବାଦ ଦେଇ ଦେଇ ଆମ ଜୀବନକୁ ଅତିବାହିତ କରିବା। ଦୁଃଖ ସମୟରେ ଧନ୍ୟବାଦ ଦେବା, ଖୁସି ସମୟରେ ଆନନ୍ଦିତ ହେବା। ଦୁଃଖ ସମୟରେ ଧନ୍ୟବାଦ ଦେଇ ଯୀଶୁଙ୍କୁ ବିଶ୍ୱାସ କରିକି ଆଗକୁ ବଢ଼ିବା, ଯେପରି ପରୀକ୍ଷା ପ୍ରଲୋଭନ ସମୟରେ ଯେପରି ଆମର ଯେ ଆମେ ଯୀଶୁଙ୍କର ତାହା ସତରେ ପ୍ରକାଶ ପାଇବ। ଆମେ ଯୀଶୁଙ୍କର ବାକ୍ୟରେ ହିଁ ବଢ଼ିଛୁ। କୌଣସି ଲୋକର ବିଶ୍ୱାସରେ, କୌଣସି ଲୋକ ଉପରେ ନିର୍ଭର କରିକି ଆମେ ବଢ଼ିନୁ। ଆମେ ଯୀଶୁଙ୍କ ଉପରେ ବିଶ୍ୱାସ କରିକି, ଯୀଶୁଙ୍କ ଉପରେ ନିର୍ଭର କରିକି ଜଗତରେ ବଢ଼ିଛୁ। ସେଥିପାଇଁକା ପରୀକ୍ଷା ପ୍ରଲୋଭନ ସମୟରେ ଆମେ ଧନ୍ୟବାଦ ଦେଇ ଦେଇ ଆଗକୁ ବଢ଼ିବା। ଚାହେ ଭୁଲ ଆମ ଜୀବନରେ କେତେ ହେଉନା କାହିଁକି, ଯଦି ବା ଭୁଲ ହେଉଛି, ଆମେ ମନ ପରିବର୍ତ୍ତନ କରିକି ଫେରିବା। ଆମେ ଯେତେ ଖରାପ, ଯେତେ ଭଲ ହେଇଥାଉ ନା କାହିଁକି, ଆମେ ଯେତେବେଳେ ମନ ପରିବର୍ତ୍ତନ କରିଥାଉ, ଆମେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହିଥାଉ, ପ୍ରଭୁ, ଆମ ହୃଦୟରେ ତୁମେ କାର୍ଯ୍ୟ କର, ମୁଁ ତୁମ ବିନା କିଛି କରିବିନି କି ମୁଁ ତୁମ ବିନା କିଛି କରିବାକୁ ଚାହୁଁନି, ସେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କୁ ଦୟା କରିବେ। ଯେତେବେଳେ ଆମେ ପୁଣି ଥରେ ପାପ ନ କରୁ, ପାପକୁ ନା କରୁ, କୌଣସି ପ୍ରକାରର ପାପ, ଯେମିତି ଆଜି ଆମେ ବାକ୍ୟରୁ ଦେଖିବାକୁ ଯାଉଛେ, 8 ପ୍ରକାରର ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେନି, ଆଉ 17 ପ୍ରକାରର କୁକର୍ମ କରୁଥିବା ଲୋକ ମଧ୍ୟ ସ୍ୱର୍ଗରେ ପ୍ରବେଶ କରିପାରିବେନି। କିନ୍ତୁ ପ୍ରଭୁ ଯୀଶୁଙ୍କ ନାମରେ ଯେଉଁମାନେ ବିଶ୍ୱାସ କରିବେ ପବିତ୍ରତାର ସହିତ, ଶୁଦ୍ଧ ଚିତ୍ତର ସହିତ, ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିକି ଜଗତରେ ଚାଲିଥିବେ, ବାରମ୍ବାର ଫେରୁଥିବେ, ସେମାନେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। କାରଣ ଆଗାମୀ ସମୟରେ କ'ଣ ହେବ ଆମେ ଜାଣିନେ। ଆମକୁ କେବଳ ଏତିକି ଜାଣିବାକୁ ପଡ଼ିବ ଯେ ଯୀଶୁ ମୋ ସାମ୍ନାରେ ଅଛନ୍ତି, ମୋତେ ଯୀଶୁଙ୍କୁ ସନ୍ତୁଷ୍ଟ କରିବାର ଅଛି। ଯୀଶୁ କହିଲେ ସୁସମାଚାର ପ୍ରଚାର କର। ଯଦି ଜଣେ ଆପଣ ବା ମୁଁ ସୁସମାଚାରକୁ କଣ୍ଟେକ୍ଟ ସହିତ ନ ପଢ଼ୁଥିବା, ଆମେ ଯଦି ମନୁଷ୍ୟମାନଙ୍କୁ ଦେଖୁଥିବା, ନିଜେ ପ୍ରସ୍ତୁତ ହେଉନଥିବା, ତାହେଲେ ଜାଣ, ଉଦାହରଣ କଥାରେ କହନ୍ତି ଯେ ନ ନିଜେ ନ ମଲେ ସ୍ୱର୍ଗ ଯିବନି। କଥାରେ ଅଛି, ନିଜେ ଯଦି ନ ବନେଇବ ତାହେଲେ ଖାଇ ବି ପାରିବନି। ଯଦି ଆପଣଙ୍କୁ ଭୋକ ଲାଗୁଛି, ଆପଣଙ୍କୁ ନିଜ ହାତରେ ଖାଇକି ଯିବାକୁ ପଡ଼ିବ ପେଟକୁ। ଆପଣଙ୍କୁ ଯଦି ଶୋଷ ଲାଗୁଛି, ଆପଣଙ୍କୁ ନିଜେ ପାଣି ପିଇବାକୁ ପଡ଼ିବ। ସେମିତି ଯୀଶୁଙ୍କ ଠାରେ ଆପଣଙ୍କୁ ବିଶ୍ୱାସ କରିବା ପାଇଁ ଆପଣଙ୍କୁ ନିଜକୁ ତାଙ୍କର ବାକ୍ୟ ପଢ଼ିବାକୁ ପଡ଼ିବ, ଆସିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ଶୁଣିବା ଦ୍ୱାରା, ପଢ଼ିବା ଦ୍ୱାରା ଆଉ କହିବା ଦ୍ୱାରା ସୁସମାଚାର ଆମର ବିଶ୍ୱାସ ବଢ଼ିଥାଏ, ଆଉ ଜଗତରେ ସେ ପରୀକ୍ଷା ପ୍ରଲୋଭନରୁ ଆମେ ଉତ୍ତୀର୍ଣ୍ଣ ହେଇକି ଆଗକୁ ବଢ଼ି ପାରିଥାଉ। Praise the Lord, praise the Lord। କାରଣ ବାକ୍ୟରେ ଲେଖା ଅଛି ଯିଶାଇୟ 57:15ରେ, ଆମ୍ଭେ ଉର୍ଦ୍ଧ୍ୱ ଆଉ ପବିତ୍ର ସ୍ଥାନରେ ବାସ କରୁ। ସେଇ ଉଚ୍ଚ ଆଉ ଉନ୍ନତ ପୁରୁଷ ଏହି କଥା କହନ୍ତି, ଦିନହୀନର ଅନ୍ତଃକରଣକୁ ସଜୀବ କରିବା ପାଇଁ, ଆଉ ଯେଉଁମାନଙ୍କର ଅନ୍ତଃକରଣ ଭାଙ୍ଗି ଯାଇଛି ସେମାନଙ୍କୁ ସଜୀବ କରିବା ପାଇଁ ଆମେ ଦିନହୀନ ଲୋକମାନଙ୍କ ସହିତ ଆଉ ନମ୍ରମନା ଲୋକମାନଙ୍କ ସହିତ ବାସ କରୁ ବୋଲି। Praise the Lord। ଯେଉଁମାନେ ଚୂର୍ଣ୍ଣ ମନା ସେମାନଙ୍କ ସହିତ, ଯେଉଁମାନେ ନମ୍ର ମନା ସେମାନଙ୍କ ସହିତ ପରମେଶ୍ୱରଙ୍କ ଆତ୍ମା ବାସ କରିବେ ବୋଲି ଯିଶାଇୟ 57:15ରେ ଲେଖା ଯାଇଛି। ଆଉ ତାହା ସଫଳ ହେଇଛି କେତେବେଳେ? ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। Praise the Lord। ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ଈଶ୍ୱର ପ୍ରତିଜ୍ଞା ଦେଲେ ଯେ ଆମେ ତୁମ ପାଖକୁ ପବିତ୍ର ଆତ୍ମା ଦେବା ବୋଲି। ଆଉ ବିଶ୍ୱାସ ଅନୁଯାୟୀ ଆପଣ ପବିତ୍ର ଆତ୍ମାକୁ ପାଇଯାଇଛନ୍ତି। ସେ ଆପଣଙ୍କୁ ସମସ୍ତ ଭୁଲରୁ ଫେରେଇ ଆଣିବା ପାଇଁକା, ଆପଣଙ୍କ ପାଇଁକା ପ୍ରାର୍ଥନା କରିବା ପାଇଁକା, ଆପଣ ଯେମିତି ପ୍ରଭୁ ଯୀଶୁଙ୍କ ପାଇଁକା ମଜବୁତ ହେବେ, ବିଶ୍ୱାସରେ ଜଗତରେ ଚାଲିପାରିବେ, ପବିତ୍ର ଆତ୍ମା କାଫି। Praise the Lord। କିନ୍ତୁ ଆପଣ ଯଦି ଫେରିବେ, ତାହେଲେ ଯଦି ଆପଣ ନା କରିବେ ସୁସମାଚାର ଶୁଣିବାକୁ, ଯଦି ଆପଣ ନା କରିବେ ସୁସମାଚାରକୁ ଗ୍ରହଣ କରିବାକୁ, ନିଜ ଇଚ୍ଛା ନିଜ ନିରାପତ୍ତା ଖୁସି ପାଇଁ ଯଦି ଚାଲିବେ, ତାହେଲେ ସେଠି ଆପଣ ସବୁ ହରେଇ ଦେବେ। Praise the Lord। ଯେମିତି ଲୂକ 14ରେ 15ରୁ 24 ଭିତରେ କିଛି ଲୋକ ଯେଉଁମାନେ ମନୋନୀତ ହେଇଥିଲେ ସ୍ୱର୍ଗ ରାଜ୍ୟ ପାଇଁ ସେମାନେ ହରେଇ ଦେଉଛନ୍ତି, କିନ୍ତୁ ଯେଉଁମାନେ ମନୋନୀତ ନଥିଲେ ସେମାନଙ୍କୁ ସ୍ୱର୍ଗ ରାଜ୍ୟ ପାଇଁ ନିମନ୍ତ୍ରିତ କରାଯାଉଛି। ତ ଆମେ କହିବାର ଉଦ୍ଦେଶ୍ୟ ମୋର, ଆମେ ପ୍ରଭୁ ଯୀଶୁଙ୍କ ପାଇଁକା ଧନ୍ୟବାଦ ଦେଉ ଦେଉ ଜଗତରେ ରହିବା। Praise the Lord। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣଙ୍କୁ କଥା କହିଛନ୍ତି। ଆଉ ଗୋଟେ ଗୀତ ଗାଇବା, ଯେମିତି ଆମେ ପ୍ରଭୁଙ୍କର ଆହୁରି ପ୍ରଶଂସାର ବିଷୟ ହେଇପାରିବା। Praise the Lord। Thank you, Jesus। Thank you, Jesus। Praise the Lord। ପ୍ରଭୁ, ତୁମ ଇଚ୍ଛା ସଫଳ କର, ତୁମ ଇଚ୍ଛା ସଫଳ କର। Hallelujah, hallelujah. Praise the Lord। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, Jesus। Thank you, Jesus। Thank you, Jesus। धरती आकाश दोनों प्रभु की आवाज़ सुनेंगे, संसार के सब प्राणी उसके ही नाम लेंगे। Praise the Lord। ଗୋଟେ ସମୟ ଆସିବ, ସଦାପ୍ରଭୁ ରାଜ୍ୟ କରିବେ, ଆଉ ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ଦେଶୀୟ ଲୋକେ ସଦାପ୍ରଭୁଙ୍କର ପାଖକୁ ପ୍ରଣାମ କରିବା ପାଇଁ ଆସିବେ। ସେମାନେ ପ୍ରଭୁ ଯୀଶୁଙ୍କ ଠାରେ ଆଣ୍ଠେଇବେ, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ। ସେଥିପାଇଁ ଆମେ ଆଜି ଆଗୁଆ ଈଶ୍ୱରଙ୍କୁ ପ୍ରଣାମ କରୁଛୁ। ଆମେ ଆଗୁଆ ଈଶ୍ୱରଙ୍କର ସନ୍ତାନ ହେଇଯାଇଛୁ। ସେଥିପାଇଁ ଆମେ ନିଜକୁ ସାବାସୀ ଦଉ ଯେ ମୁଁ ଈଶ୍ୱରଙ୍କ ସନ୍ତାନ, ମୁଁ ଯୀଶୁଙ୍କର। ନିଜର ପିଠିକୁ ଥାପଡ଼େଇ ଦଉ, ଯେମିତି ଆମେ ଆଗ ପ୍ରଭୁଙ୍କର ପରିଚୟ ପାଇଛୁ ଆଉ ତାଙ୍କର ସନ୍ତାନ ହେଇଛୁ। Praise the Lord। ଆମେ ଯାହାକୁ ସୁସମାଚାର କହୁ, ସେମାନେ ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ସେମାନେ ବି ଈଶ୍ୱରଙ୍କ ସନ୍ତାନ ହୁଅନ୍ତୁ, ଏହା ଆମେ ବାଞ୍ଛା ରଖିଛୁ। Praise the Lord, praise the Lord। ଆସନ୍ତୁ ଗାଇବା ଆଉ ଗୋଟେ ଗୀତ, धरती आकाश दोनों प्रभु की आवाज सुनेंगे। धरती आकाश दोनों धरती आकाश दोनों प्रभु की आवाज सुनेंगे। संसार के सब प्राणी उसका ही नाम लेंगे। धरती आकाश दोनों प्रभु की आवाज सुनेंगे। संसार के सब प्राणी उसका ही नाम लेंगे। धरती आकाश दोनों प्रभु का वचन ऐसा है जो चिराग सा जलता है। उस पर कोई चलता है, जीवन उसे मिलता है। उसके नियम को जो माने वो कभी भी ना भटकेंगे। संसार के सब प्राणी उसका ही नाम लेंगे। धरती आकाश दोनों प्रभु की आवाज सुनेंगे। संसार के सब प्राणी उसका ही नाम लेंगे। धरती आकाश दोनों प्रभु का समय आता है, धरती मगन होगी। उसकी दया बरसेगी और जनन होगी। उसके वचन की महिमा और शक्ति हम देखेंगे। संसार के सब प्राणी उसका ही नाम लेंगे। धरती आकाश दोनों प्रभु की आवाज सुनेंगे। संसार के सब प्राणी उसका ही नाम लेंगे। धरती आकाश दोनों आंखें उठा कर देखो, प्रभु का दिन आएगा। उसको पहल जो करेगा वही साथ जाएगा। जिसने प्रभु को न माना वो एक दिन रोएगा। संसार के सब प्राणी उसका ही नाम लेंगे। धरती आकाश दोनों प्रभु की आवाज सुनेंगे। संसार के सब प्राणी उसका ही नाम लेंगे। धरती आकाश दोनों प्रभु की आवाज सुनेंगे। संसार के सब प्राणी उसका ही नाम लेंगे। धरती आकाश दोनों, धरती आकाश दोनों, धरती आकाश दोनों। Praise the Lord. Praise the Lord. Praise the Lord. Praise the Lord. Thank you, Jesus. Praise the Lord. ପ୍ରଭୁଙ୍କ ବାକ୍ୟ ଆମମାନଙ୍କ ପାଇଁକା ଆଜି ଅଛି ଲୂକ ତାର 14 ଆଉ 15ରୁ 24 ଭିତରେ। ଆମେ ପ୍ରାର୍ଥନାର ସହିତ ତାଙ୍କର ଉପସ୍ଥିତିକୁ ଆସିଛୁ। ଆମେ ବାକ୍ୟ ମଧ୍ୟକୁ ଯିବା। Praise the Lord. Thank you, Jesus. Thank you, Jesus. Praise the Lord. Praise the Lord. Praise the Lord. ଏମିତି ବାକ୍ୟରେ ଲେଖା ଅଛି ଯେ ମହାଭୋଜର ଦୃଷ୍ଟାନ୍ତ। Praise the Lord. Thank you, Jesus. Praise the Lord. ଲେଖା ଅଛି ମହାଭୋଜର ଦୃଷ୍ଟାନ୍ତ। ଆପଣମାନେ ମଧ୍ୟ ଯେତେବେଳେ ବାକ୍ୟ ଦେଖିବେ ବା ଶୁଣିବେ, ମନେ ମନେ ପ୍ରଭୁ ଆପଣଙ୍କୁ କଥା କହୁଥିବେ ଆଉ ସେଇଟା ହିଁ ପ୍ରଚୁର ଅନୁଗ୍ରହ ହେଇଥାଏ। ଯେମିତି ପ୍ରଭୁ ତାଙ୍କର ବାକ୍ୟରେ ମୋତେ କହୁଛନ୍ତି, ସେମିତି ଶୁଣିବା ଦ୍ୱାରା ଆପଣଙ୍କୁ ମଧ୍ୟ କଥା କହୁଥିବେ। ତ ଆପଣ ଜାଣନ୍ତୁ ଆପଣଙ୍କୁ ପ୍ରଭୁ କି ପ୍ରକାର କଥା କହୁଛନ୍ତି ଆଉ ସେଇଟା ହିଁ ଆପଣଙ୍କର ଟେଷ୍ଟିମନି। Praise the Lord. ଆଜିର ବାକ୍ୟ ଏପରି ଅଛି, ଲୂକ 14 ତାର 15ରୁ 24 ଭିତରେ। ଏଠି ମହାଭୋଜର ଦୃଷ୍ଟାନ୍ତ ପ୍ରଭୁ ଯୀଶୁ ଦେଲେ। ପ୍ରଭୁ ଯୀଶୁ ଜଣେ ଫାରୁଶୀଙ୍କ ଗୃହକୁ ବିଶ୍ରାମ ବାରରେ ନିମନ୍ତ୍ରିତ ହେଇଥିଲେ ଭୋଜନରେ। ସେଠି ଜଣେ ବ୍ୟକ୍ତି ଅଛନ୍ତି, ଅସୁସ୍ଥ ଅଛନ୍ତି। ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥତା ଦେଉଛନ୍ତି। ଆଉ ପ୍ରଭୁ ସୁସ୍ଥତା ଦେଇ ସାରିଲା ପରେ ଯେତେବେଳେ ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରେ ଦେଖୁଛନ୍ତି ଯେ କିଏ ଆଗୁଆ ଆସିକି ବସି ଯାଉଛନ୍ତି, ସେଠି ଲେଖା ଅଛି ନତ ହେବାରେ ଉନ୍ନତ। ନିମନ୍ତ୍ରିତ ଲୋକମାନେ କିପରି ପ୍ରଧାନ ପ୍ରଧାନ ଆସନ ବାଛୁଥିଲେ, ଏହା ଲକ୍ଷ୍ୟ କରି ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ। ଯୀଶୁ ଦୃଷ୍ଟାନ୍ତଟି ଦେଲେ ଯେ ଯେତେବେଳେ ତୁମେ ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟକୁ ଯାଉଛ, ଯେଉଁମାନେ ତୁମକୁ ନିମନ୍ତ୍ରିତ କରିଛନ୍ତି ସେଠିକି ତୁମେ ଯାଉଛ, ସେଠି ତୁମେ ଉଚ୍ଚ ସ୍ଥାନରେ ବସ ନାହିଁ। ଯଦି ବସିବ, ତାହେଲେ ତୁମଠୁ ଯଦି ଅଧିକ ସମ୍ମାନୀୟ ବ୍ୟକ୍ତି ଆସିବେ, ସିଏ ନିମନ୍ତ୍ରିତ ଲୋକ ତୁମକୁ ଉଠେଇ ଯଦି ତାକୁ ବସେଇବେ, ତାହେଲେ ତୁମେ ଲଜ୍ଜା ପାଇବ। ତେଣୁକରିକା ତୁମେ ଯେତେବେଳେ ଯିବ, ତାହେଲେ ନିମ୍ନତର ସ୍ଥାନରେ ବସିବ। ପୁଣି ଆଉ ଗୋଟେ ବିଷୟ ପ୍ରଭୁ ଯୀଶୁ କହିଲେ ତାଙ୍କର ଶିଷ୍ୟମାନଙ୍କୁ ଆଉ ତାଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ କହିଲେ ଯେ ଯେତେବେଳେ ତୁମେ କାହାକୁ ନିମନ୍ତ୍ରିତ କରୁଛ, 11ରେ ଲେଖା ଅଛି, 12ରେ ଲେଖା ଅଛି, ସେ ଆପଣା ନିମନ୍ତ୍ରଣକାରୀକି ମଧ୍ୟ କହିଲେ, ଦିବସ ବା ରାତ୍ରିରେ ଭୋଜି ଦେଲେ ଆପଣା ବନ୍ଧୁ କି ଭ୍ରାତା କି ଆତ୍ମୀୟ କି ଧନୀ ପ୍ରତିବାସୀମାନଙ୍କୁ ନିମନ୍ତ୍ରଣ କର ନାହିଁ, କାଳେ ସେମାନେ ମଧ୍ୟ ଫେରି ତୁମକୁ ନିମନ୍ତ୍ରିତ କରିବେ, ତୁମେ ପ୍ରତିଦାନ ପାଇବ। କିନ୍ତୁ ଭୋଜ ପ୍ରସ୍ତୁତ କଲେ ଦରିଦ୍ର, ପଙ୍ଗୁ, ଖଞ୍ଜ ଓ ଅନ୍ଧମାନଙ୍କୁ ନିମନ୍ତ୍ରଣ କର, ତାହେଲେ ତୁମେ ଧନ୍ୟ ହେବ, କାରଣ ତୁମକୁ ପ୍ରତିଦାନ ଦେବା ନିମନ୍ତେ ସେମାନଙ୍କର କିଛି ନାହିଁ, ଆଉ ଧାର୍ମିକମାନଙ୍କ ପୁନରୁତ୍ଥାନ ସମୟରେ ତୁମକୁ ପ୍ରତିଦାନ ଦିଆଯିବ। ପ୍ରଭୁ ଯୀଶୁ ନିମନ୍ତ୍ରଣକାରୀକୁ କହୁଛନ୍ତି ଯେ ତୁମେ କାହାକୁ ଯଦି ଡାକୁଛ, ତାହେଲେ ଏପରି ଲୋକମାନଙ୍କୁ ଡାକ ଯେଉଁମାନେ ତୁମକୁ ପ୍ରତିଦାନ ଦେଇପାରିବେ ନାହିଁ। ଆଉ ଯିଏ ପ୍ରତିଦାନ ନ ଦେବ, ତାର ପ୍ରତିଦାନ ତୁମେ ଗୋଟେ ସମୟ ଆସିବ ଈଶ୍ୱରଙ୍କ ଠାରୁ ପାଇବ, ଯେତେବେଳେ ଧାର୍ମିକମାନଙ୍କ ପୁନରୁତ୍ଥାନ ସମୟରେ ତୁମକୁ ପ୍ରତିଦାନ ଦିଆଯିବ। ଯଦି ଆପଣ କୌଣସି ଦୁଃଖୀ, କୌଣସି ଅସହାୟ ବ୍ୟକ୍ତିକୁ, କୌଣସି ଅସୁସ୍ଥ ବ୍ୟକ୍ତିକୁ ସାହାଯ୍ୟ କରିଛନ୍ତି, ଆପଣ ପ୍ରତିଦାନ କିଛି ପାଇବେ ବୋଲିକା ଆପଣ ଆଶା ଯଦି ନ ରଖିବେ, ତାହେଲେ ଦିନେ ଯେତେବେଳେ ପ୍ରଭୁ ଯୀଶୁଙ୍କର ନ୍ୟାୟର ସମୟ ଆସିବ, ଯେତେବେଳେ ପ୍ରଭୁ ଯୀଶୁ ବିଚାର କରିବାକୁ ଆସିବେ, ମୃତମାନଙ୍କର ପୁନରୁତ୍ଥାନ ହେବ। ଯେଉଁମାନେ ସତ୍କର୍ମ କରିଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ, ଯେଉଁମାନେ ଅସତ୍କର୍ମ କରିଛନ୍ତି ସେମାନେ ମୃତ୍ୟୁର ପୁନରୁତ୍ଥାନ ନିମନ୍ତେ ଉଠିବେ। ସେତେବେଳେ ଧାର୍ମିକମାନେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିକି ଅନ୍ୟମାନଙ୍କୁ ସାହାଯ୍ୟ କରିଥିବେ, ସେତେବେଳେ ଯୀଶୁ ସେମାନଙ୍କୁ ପ୍ରତିଦାନ ଦେବେ। ପ୍ରେଜ୍ ଦ ଲର୍ଡ। ତ ବିନା ପ୍ରତିଦାନ ଆଶାରେ ଯଦି ଆପଣ ସାହାଯ୍ୟ କରୁଛନ୍ତି, ତାହେଲେ ପ୍ରଭୁ ଯୀଶୁ କହିଲେ ଯେ ଯିଏ ପ୍ରତିଦାନ ଦେଇ ନ ପାରିବେ ସେମାନଙ୍କୁ ଡାକିବ, ତାହେଲେ ତୁମେ ଧନ୍ୟ ହେବ। ପ୍ରେଜ୍ ଦ ଲର୍ଡ। ତ ସେଇ ଶୁଣୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଏହି ମହାଭର ଭୋଜର ଦୃଷ୍ଟାନ୍ତ ଶୁଣିଲେ। ପ୍ରଭୁ ଯୀଶୁ ଏହି ଦୃଷ୍ଟାନ୍ତ ଦେଲା ପରେ କିଏ କାହାକୁ ତୁମେ ଭୋଜିରେ ନିମନ୍ତ୍ରିତ କରିବ, ଏହି ଦୃଷ୍ଟାନ୍ତ ଦେଇ ସାରିଲା ପରେ ଯୀଶୁ ଆଉ ଗୋଟେ ଦୃଷ୍ଟାନ୍ତ ଦେଲେ। କାରଣ ଏଠି 15ରେ ଲେଖା ଅଛି, ଯେଉଁମାନେ ଯୀଶୁଙ୍କୁ ଶୁଣୁଥିଲେ ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଯେଉଁ ଲୋକ ଈଶ୍ୱରଙ୍କ ରାଜ୍ୟରେ ଭୋଜନ କରିବ ସେ ଧନ୍ୟ। ତାହେଲେ କିଏ ଈଶ୍ୱରଙ୍କ ରାଜ୍ୟରେ ଭୋଜନ କରିବ? ଯିଏ ସ୍ୱର୍ଗ ରାଜ୍ୟ ସନ୍ନିକଟ ଅଛି ବୋଲି ଭାବୁଥିବେ, ଯିଏ ମନ ପରିବର୍ତ୍ତନ କରିଥିବେ, ଯିଏ ସୁସମାଚାରକୁ ବିଶ୍ୱାସ କରିଥିବେ। ଯେମିତି ମାର୍କ 1:15ରେ ପ୍ରଭୁ କହିଲେ, ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର। ପ୍ରେଜ୍ ଦ ଲର୍ଡ। ସିଏ ହିଁ ସ୍ୱର୍ଗ ରାଜ୍ୟରେ ଭୋଜନ କରିବେ। 16, କିନ୍ତୁ ସେ ତାଙ୍କୁ କହିଲେ, ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ତ ଯେତେବେଳେ ପ୍ରଭୁ ଯୀଶୁ ସେ ବ୍ୟକ୍ତିଠାରୁ ଶୁଣିଦେଲେ ଯେ ସ୍ୱର୍ଗ ରାଜ୍ୟରେ ଯିଏ ଭୋଜନ କରିବ ସେ ଧନ୍ୟ, ସେଇ ବ୍ୟକ୍ତିକୁ ଉଦାହରଣ ସ୍ୱରୂପ ପ୍ରଭୁ ଯୀଶୁ ଆଉ ଗୋଟେ ଦୃଷ୍ଟାନ୍ତ ଦେଲେ। ସେ 16ରେ ଏମିତି ଲେଖା ଅଛି ଯେ ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ଏଠି ଜଣେ ବ୍ୟକ୍ତି ହେଉଛନ୍ତି ଈଶ୍ୱରଙ୍କ ପ୍ରତୀକ, ଆଉ ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଉଛି ସେମାନେ ହେଉଛନ୍ତି ଯିହୁଦୀମାନଙ୍କର ପ୍ରତୀକ। ଈଶ୍ୱର ପ୍ରଥମେ ତାଙ୍କର ଭାବବାଦୀମାନଙ୍କ ଦ୍ୱାରା ଯିହୁଦୀମାନଙ୍କୁ ନିମନ୍ତ୍ରିତ କରିଥିଲେ, ଯେପରି ସେମାନେ ମନ ପରିବର୍ତ୍ତନ କରିକି ଈଶ୍ୱରଙ୍କର ଇଚ୍ଛାରେ ଜୀବନଯାପନ କରିକି ଫେରିବେ ଈଶ୍ୱରଙ୍କ ପାଖକୁ। ଏଠି ଶେଷ କାଳରେ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ, ଯେପରି ସେମାନେ ଫେରିବେ। ଈଶ୍ୱର ଯୀଶୁଙ୍କ ଦ୍ୱାରା ସେମାନଙ୍କୁ ଆହ୍ୱାନ କରିବା ପାଇଁକା ପଠେଇଲେ। ଏଠି ଲେଖା ଅଛି କିନ୍ତୁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ସିଏ ମଧ୍ୟ ସେଇଆ କହିଲେ। ମାଥ୍ୟୁ 10ରେ କହିଲେ ଯେ ମୁଁ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ବିନା ଆଉ କେଉଁଠିକି ଆସିନି। ଶିଷ୍ୟମାନଙ୍କୁ ବି କହିଲେ, ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ବିନା ଆଉ କେଉଁଠିକି ଯାଅ ନାହିଁ। କିନ୍ତୁ ମାଥ୍ୟୁ 28 18ରୁ 20 ଭିତରେ ଆଉ ତାର ମାର୍କ 16ର 15ରେ ମଧ୍ୟ ପ୍ରଭୁ ଯୀଶୁ କହିଲେ ଯେ ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ପ୍ରଚାର କର। କିନ୍ତୁ ପ୍ରଭୁ ଯୀଶୁ ଆଉ ତାଙ୍କ ଶିଷ୍ୟମାନେ କ'ଣ କଲେ ପ୍ରଥମେ ନା ଯିହୁଦୀମାନଙ୍କ ନିକଟରେ ପ୍ରଥମେ ସୁସମାଚାର ପ୍ରଚାର କଲେ। ତାପରେ ଗୋଟେ ସମୟ ଆସିଲା, ଯେତେବେଳେ ସେମାନେ ସୁସମାଚାରକୁ ବିଶ୍ୱାସ କଲେନି, ଅର୍ଥାତ୍ ଯୀଶୁଙ୍କୁ ସ୍ୱୀକାର କଲେନି, ସେତେବେଳେ ପ୍ରଭୁ ଯୀଶୁ ଆଜ୍ଞା ଦେଲେ, ସମୁଦାୟ ଦେଶକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ପ୍ରଚାର କର। ତାହେଲେ ସୁସମାଚାର କ'ଣ ପ୍ରଚାର କରିବା ପାଇଁ ଯୀଶୁ ଆସିଲେ, ଯାହାକି ସେ ସମୟରେ ଯିହୁଦୀୟମାନେ ବିଶ୍ୱାସ କଲେନି ଆଉ ଅଣଯିହୁଦୀମାନେ ବିଶ୍ୱାସ କଲେ ଆଉ ଆମମାନେ ବିଶ୍ୱାସ କଲୁ? ସେ ସୁସମାଚାର ହେଉଛି ଏହା। ଲୂକ 24 ତାର 47ରେ ଲେଖାଯାଇଛି, ପ୍ରଭୁ ଯୀଶୁ କହିଲେ, ଜିରୁସାଲମରୁ ଆରମ୍ଭ କରି ସମୁଦାୟ ମାନବ ଜାତି ନିକଟରେ ପାପ କ୍ଷମା ନିମନ୍ତେ ତାହାଙ୍କ ନାମରେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କର। ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ନାମରେ ଯେ ପାପ କ୍ଷମା ହେଇପାରିବ, ଏଇ ମନ ପରିବର୍ତ୍ତନର ପ୍ରସଙ୍ଗ ତୁମେ ସେମାନଙ୍କ ସାମ୍ନାରେ ରଖ। ଏହା ହିଁ ସୁସମାଚାର ପ୍ରଚାର। ତ ଏଠି ଈଶ୍ୱର ଯୀଶୁଙ୍କ ଦ୍ୱାରା ଯିହୁଦୀମାନଙ୍କୁ ଆହ୍ୱାନ କଲେ, ଆମେ ଏଥିରୁ ଏହା ବୁଝୁଛୁ। 17ରେ ଲେଖା ଅଛି, ଆଉ ଭୋଜର ସମୟ ଉପସ୍ଥିତ ହୁଅନ୍ତେ ସେ ନିମନ୍ତ୍ରିତ ଲୋକମାନଙ୍କ ନିକଟକୁ ଆପଣା ଦାସକୁ ପଠାଇ କହିଲେ, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। ଈଶ୍ୱର ମୁକ୍ତି ଆଉ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁକା ସମସ୍ତ ପ୍ରସ୍ତୁତ କରିସାରିଲା ପରେ ସେ ଆହ୍ୱାନ କରୁଛନ୍ତି। ଏଠି ଲେଖା ଅଛି ଯେ ଭୋଜ ପ୍ରସ୍ତୁତ, ଭୋଜନର ସମୟ ଉପସ୍ଥିତ ହୁଅନ୍ତେ ସେ ନିମନ୍ତ୍ରିତ ଲୋକମାନଙ୍କ ନିକଟକୁ ଆପଣା ଦାସକୁ ପଠାଇ କହିଲେ ଯେ ସମସ୍ତ ପ୍ରସ୍ତୁତ ହେଲାଣି। ମାନେ ଯୀଶୁ ହେଉଛନ୍ତି ସେହି ଭୋଜ। ଏହା ଗୋଟେ ଉତ୍ସବକାଳୀନ ଭୋଜ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ଏହାକୁ ଗୋଟେ ଉତ୍ସବକାଳୀନ ଭୋଜ ସହିତ ପ୍ରଭୁ ଯୀଶୁ ବୁଝାଉଛନ୍ତି ଯେ ଈଶ୍ୱର ମୁକ୍ତି ଆଉ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ସବୁ କିଛି ପ୍ରସ୍ତୁତ କରିଦେଇଛନ୍ତି। ଆଉ ଯେଉଁମାନେ ଈଶ୍ୱରଙ୍କର ନିମନ୍ତ୍ରଣକୁ ସ୍ୱୀକାର କରିବେ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ଆଉ ସେଠି ଭୋଜର ଅଧିକାରୀ ହେବେ। 18, କିନ୍ତୁ ସମସ୍ତେ ଏକମତରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରଥମ ଜଣ ତାହାକୁ କହିଲା, ମୁଁ ଖଣ୍ଡେ କ୍ଷେତ କିଣିଅଛି, ମୋତେ ତାହା ଦେଖିବାକୁ ପଡ଼ିବ, ଅନୁରୋଧ କରେ, ମୁଁ କ୍ଷମା ପାଇଛି ବୋଲି ମନେ କରେ। 19, ଆଉ ଜଣେ କହିଲା, ମୁଁ ପାଞ୍ଚ ହଳ ବଳଦ କିଣିଅଛି ଆଉ ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ଯାଉଅଛି, ଅନୁରୋଧ କରେ, ମୁଁ କ୍ଷମା ପାଇଛି ବୋଲି ମନେ କରେ। 20, ଆଉ ଜଣେ କହିଲେ, ମୁଁ ବିବାହ କରିଛି, ତେଣୁ ଯାଇପାରୁନାହିଁ। ଏଇ ତିନି ଜଣ ଏପରି ସେମାନଙ୍କର କାମ ଥିଲା, ସେମାନେ ସତ କହୁଥିଲେ, କିନ୍ତୁ ସେମାନେ ଚାହିଁଥିଲେ ଆସିପାରିଥାନ୍ତେ। ଆଉ ଗୋଟେ ବିଷୟ ଆମେ ଏଠି ଦେଖୁ ଯେ ସେମାନେ ପୁରା ନା କରୁନାହାନ୍ତି କି ହଁ କରୁନାହାନ୍ତି, ସେମାନେ ଛଳ ଭାବରେ ବ୍ୟବହାର କରୁଛନ୍ତି। ସେମାନେ କ'ଣ କରୁଛନ୍ତି ନା ସେମାନେ କ୍ଷମା ପ୍ରାର୍ଥନା କରୁଛନ୍ତି ନ ଯିବା ପାଇଁକା। ଆମେ ଯିବୁନୁ ବୋଲି କହୁନାହାନ୍ତି, କହୁଛନ୍ତି ମୋର କାମ ଅଛି। ଜଣେ କହିଲେ, ମୁଁ କ୍ଷେତ କିଣିଛି, ମୁଁ ତାକୁ ଦେଖିବାକୁ ଯିବାକୁ ପଡ଼ିବ, ମୁଁ ଅନୁରୋଧ କରେ, ମୁଁ କ୍ଷମା ପାଇଛି ବୋଲି ମନେ କରେ। ତାମାନେ ଦୁଇଟା ଦୁଇଟା ସୋଚରେ ସେମାନେ କହିଲେ। ଯଦି ହଁ ହେଇଥାନ୍ତା ବା ନା ହେଇଥାନ୍ତା, ଗୋଟେ କଥା ହେଇଥାନ୍ତା। ସେମାନେ ଛଳ ଭାବରେ ମନା କଲେ। ଆଉ ଜଣେ କହିଲେ ଯେ ମୁଁ ପାଞ୍ଚଟି ହଳ ବଳଦ କିଣିଛି, ତାକୁ ପରୀକ୍ଷା କରିବାକୁ ଯିବି। ସେ ମଧ୍ୟ ସେୟା କଲେ ଯେ ପରୀକ୍ଷା କରିବାକୁ ସେ ସାଙ୍ଗେ ସାଙ୍ଗେ ସେ ସମୟରେ ଯିବାର ଥିଲା। ସିଏ ବି କହିଲେ, ନା କଲେନି କି ହଁ କହିଲେନି। ସେ କହିଲେ, ମୁଁ କ୍ଷମା ମାଗୁଛି, ଅନୁରୋଧ କରେ, ମୁଁ କ୍ଷମା ପାଇଛି ବୋଲି ମନେ କରେ। ସେମାନେ ଆପେ ଆପେ କ୍ଷମା ମାଗୁଛନ୍ତି ଆଉ ଆପେ ଆପେ କ୍ଷମା ପାଇଲେ ବୋଲିକା ଆଉ ବିଶ୍ୱାସ କରିଦେଉଛନ୍ତି। ତୃତୀୟ ଜଣକ ବିବାହ କରିଛନ୍ତି ବୋଲି ଯାଇପାରୁନାହାନ୍ତି। ତାହେଲେ ଏଇ ତିନି ପ୍ରକାରର ଖ୍ରୀଷ୍ଟିଆନ, ତିନି ପ୍ରକାରର ବିଶ୍ୱାସୀମାନଙ୍କୁ ଆମେ ଦେଖୁ ଯେ କ୍ଷେତ ମାନେ ଯାହାର କାମ ଥିବ, ଯିଏ କହିବେ ମୁଁ ବାଇବେଲ ପଢ଼ିବାକୁ, ପ୍ରାର୍ଥନା କରିବାକୁ, ପ୍ରଭୁଙ୍କ ପାଇଁକା ଇଚ୍ଛା ରଖିକି ପ୍ରଭୁଙ୍କର ବାକ୍ୟରେ ନିଜ ଜୀବନ ଆଉ ଜଗତରେ ନିଜର ଜୀବନ ଅତିବାହିତ କରିବା ପାଇଁକା ମୋ ପାଖରେ ସମୟ ନାହିଁ, କାରଣ ମୋତେ କାମ ଅଛି। ସବୁବେଳେ ସେମାନେ କାମକୁ ଦେଖନ୍ତି, ଯେଉଁଥିପାଇଁକା ଯେତେବେଳେ ନିମନ୍ତ୍ରଣ ଆସେ ଈଶ୍ୱରଙ୍କ ତରଫରୁ, ସେମାନେ ଜାଣିପାରନ୍ତିନି ଆଉ ସେମାନେ ହଁ କରନ୍ତିନି କି ନାଇଁ କରନ୍ତିନି। ସେମାନେ କୁହନ୍ତି ଯେ ମୋର କାମ ଅଛି। ଆମେ ମଧ୍ୟ ଅନେକ ସମୟରେ ଯଦି କହୁଛୁ ମୋର କାମ ଅଛି, ମୁଁ ଏ ସମୟରେ ପ୍ରଭୁ ତୁମ କାମ କରିପାରିବିନି, ମୋତେ କ୍ଷମା ଦିଅ ପ୍ରଭୁ, ମୁଁ ବିଶ୍ୱାସ କରୁଛି ତୁମେ ମୋତେ ପ୍ରେମ କରୁଛ, ମୁଁ ବି ବିଶ୍ୱାସ କରୁଛି ତୁମକୁ, କିନ୍ତୁ ମୋର ଏବେ କାମ ଅଛି। ଆମେ ଅନେକ ସମୟରେ ଏମିତି ଏକ୍ସକ୍ୟୁଜ୍ କରିଥାଉ, ମୋର କାମ ଅଛି କହିକି ଆମେ ସୁବିଧା ବାଟରେ ପଳେଇ ଯାଇଥାଉ। ଦ୍ୱିତୀୟରେ ଜଣେ 5ଟି ହଳ ବଳଦ କିଣିଛନ୍ତି ଆଉ ତାକୁ କହିଲେ ପରୀକ୍ଷା କରିବା ପାଇଁକା ଯିବାକୁ ପଡ଼ିବ ବୋଲି କହିଲେ। ଜଣେ ହଳ ବଳଦକୁ ପରୀକ୍ଷା କରିବ। ଏମିତି ଖ୍ରୀଷ୍ଟିଆନ, ଏମିତି ବିଶ୍ୱାସୀମାନେ ମଧ୍ୟ ଅଛନ୍ତି ଯେଉଁମାନେ ବାହାରର ଲୋକମାନଙ୍କ ପରିକା, ଯେଉଁମାନେ ପରୀକ୍ଷା କରି, ଅନ୍ୟକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସେମାନେ ଭେଟନ୍ତି, ପରୀକ୍ଷା କରିବା ଉଦ୍ଦେଶ୍ୟରେ ସେମାନେ ଯାଞ୍ଚନ୍ତି। ନିଶ୍ଚୟ ପ୍ରଭୁ ଯୀଶୁଙ୍କର କିଏ, ପ୍ରଭୁ ଯୀଶୁଙ୍କର କିଏ ନୁହେଁ, ଏହା ପରୀକ୍ଷା କରିବା ଉଚିତ। କିନ୍ତୁ ଯଦି ଗଲତ ସୋଚ ରଖିକି, ଗଲତ କାମ ରଖିକି, କିଛି ପାଇବା ଆଶାରେ ଯଦି ଆମେ କାହାକୁ ପରୀକ୍ଷା କରୁଛୁ, ତାହେଲେ ଅନ୍ତଃକରଣ ପରୀକ୍ଷକ ଈଶ୍ୱର ସେ ଦିନେ କର୍ମାନୁଯାୟୀ ଫଳ ଦେବା ପାଇଁକା ଅଛନ୍ତି। ତ ଯଦି ଆମେ ନେଗେଟିଭ୍ କମେଣ୍ଟ ଦେବାରେ, ଅନ୍ୟକୁ ତଳେ ପକାଇବାରେ, ଅନ୍ୟକୁ ଅବିଶ୍ୱସ୍ତ ହେବାରେ, ଅନ୍ୟକୁ ଠକିବାରେ ଯଦି ଆମେ ଏମିତି ପରୀକ୍ଷା କରିକି ଈଶ୍ୱରଙ୍କର ନିମନ୍ତ୍ରଣକୁ ଆମେ ଜାଣିକି ମଧ୍ୟ ନ ଜାଣିଲା ପରିକା ଜଗତରେ ଅଛୁ, ତାହେଲେ ଆମକୁ ଆଗାମୀ ସମୟରେ କ'ଣ ତା'ର ପରିଣାମ ଦେବାକୁ ହେବ ତାହା ଆମେ ନିଜେ ବାକ୍ୟରୁ ଦେଖୁ। କାରଣ ଆଗାମୀ ସମୟରେ ଏଠି ଲେଖା ଅଛି ଯାହା ଆମେ ଦେଖିବା। ତୃତୀୟ ଜଣକ ବିବାହ କରିଛନ୍ତି। ବିବାହ ମାନେ ଏମିତି ବିଶ୍ୱାସୀ, ଏମିତି ଖ୍ରୀଷ୍ଟିଆନ୍ସ ଅଛନ୍ତି ଯେଉଁମାନେ ନିଜ ପରିବାରକୁ ମୁଖ୍ୟତଃ ବେସ୍ କରିଥାନ୍ତି। ପରିବାରର ମୁଖ୍ୟ ମୂଳଦୁଆ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। କିନ୍ତୁ ଯେତେବେଳେ ସେମାନେ ନିଜର ନିରାପତ୍ତା, ନିଜର ଶାନ୍ତି, ନିଜର ଆବଶ୍ୟକତା ପାଇଁକା ସେମାନେ ପରିବାରକୁ ଜାବୁଡ଼ି ଧରନ୍ତି ଆଉ ଯୀଶୁଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ସେମାନେ ଯୀଶୁଙ୍କୁ ହଁ କରନ୍ତିନି କି ନାଇଁ କରନ୍ତିନି। ଆଜି ଏଇ ବାକ୍ୟରୁ ଆମେ ଏଇଆ ଦେଖୁଛୁ, ଏଇ ବାକ୍ୟ ଆମ ପାଇଁ ବି, ଏଇ ବାକ୍ୟ ଯିହୁଦୀୟମାନଙ୍କ ପାଇଁ ଥିଲା, କିନ୍ତୁ ପ୍ରଭୁ ଯୀଶୁ ଉଦାହରଣ ପରିକା ଜଣେଇଲେ ଯେ ଯଦି ଯିହୁଦୀମାନଙ୍କୁ କଟାଯାଇଛି, ତାହେଲେ ଆଜି ଯଦି ଆମେ ଏଇ ଯିହୁଦୀମାନଙ୍କ ପରି ବ୍ୟବହାର କରୁଥିବୁ, ଯଦି ଆମେ ନିଜର କାମକୁ ପ୍ରଥମ ସ୍ଥାନ ଦେଉଥିବୁ, ନିଜର ପରିବାରକୁ ପ୍ରଥମ ସ୍ଥାନ ଦେଉଥିବୁ, ଯଦି ଆମେ ନିଜର ସୁରକ୍ଷାକୁ ଦେଖିକି ଅନ୍ୟକୁ ସହି ନ ପାରିକି, ଅନ୍ୟକୁ ପରୀକ୍ଷା କରିକି, ଅନ୍ୟ ବିଷୟରେ ମିଛ କଥା କହିକି ଯଦି ଆମେ ସାମ୍ନାରେ ଥିବୁ, ତାହେଲେ ସେମ୍ ଯେମିତି ଯିହୁଦୀୟମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ମନା କରାଗଲା, ତାଙ୍କ ବଦଳରେ ଯେଉଁମାନେ ଅଣଯିହୁଦୀ ସେମାନଙ୍କୁ ପ୍ରବେଶ କରାଗଲା, ତାହେଲେ ଆମର ଅବସ୍ଥା ମଧ୍ୟ ସେମିତି ହେବ। Praise the Lord, praise the Lord. ଏଠି ତିନି ପ୍ରକାରର ଲୋକ, ତିନି ପ୍ରକାରର ବିଶ୍ୱାସୀ। ସେମାନେ ଯିହୁଦୀ ବିଶ୍ୱାସୀ, ସେମାନେ ଈଶ୍ୱରଙ୍କର ନିମନ୍ତ୍ରଣକୁ ଅସ୍ୱୀକାର କଲେ। ସେମିତି ଯଦି ଆମର କର୍ମ ରହୁଛି ନା, ତାହେଲେ ଆମେ ମନେ ପକାଉ, ଯଦି ପରମେଶ୍ୱର ସେଇ ନିମନ୍ତ୍ରିତ ଲୋକମାନଙ୍କୁ ଯେଉଁମାନେ ଡକା ଯାଉଥିଲେ, ସେମାନେ ଯଦି ନ ଆସିକି, ହଁ ବା ନା ନ କହିକି, ଆଳ ଦେଖେଇକି ହଟିଗଲେ, ଈଶ୍ୱର ସେମାନଙ୍କ ଉପରେ ରାଗିକି ଅଣଯିହୁଦୀମାନଙ୍କୁ ଆଣିଲେ, ତାହେଲେ ସେମ୍ ବିଷୟ ଆମ ପ୍ରତି ମଧ୍ୟ ହେବ। ଯଦି ଆମେ ସେଇ କାମ କରୁ, ତାହେଲେ ଆମକୁ ମଧ୍ୟ ହଟେଇକି ଆମ ଜାଗାରେ ଅନ୍ୟମାନଙ୍କୁ ସ୍ୱର୍ଗ ରାଜ୍ୟ ନେଇଯିବା ପାଇଁକା ଈଶ୍ୱରଙ୍କର ସାମର୍ଥ୍ୟ ଅଛି। ତେଣୁ କରିକା ଆମର ଜୀବନ କେମିତି ଅଛି ଆମେ ଜାଣିଛୁ। ଏଠି ମୁଁ କାହାକୁ ଦୁଃଖ ଦେବା ପାଇଁ, କାହା ମନରେ କଷ୍ଟ ଦେବା ପାଇଁ କହୁନି। ଯଦି ଆପଣଙ୍କ ମନରେ ମୁଁ କଷ୍ଟ ଦେଇଛି, ତାହେଲେ କ୍ଷମା ଦିଅନ୍ତୁ। କିନ୍ତୁ ଯାହା ପ୍ରଭୁଙ୍କର ବାକ୍ୟ କହୁଛି, ମୁଁ ତାହା ହିଁ କହୁଛି। ମନ ପରିବର୍ତ୍ତନ କରନ୍ତୁ। ଆପଣଙ୍କର ବହୁତ କାମ ଥାଇପାରେ, କିନ୍ତୁ ଯୀଶୁଙ୍କର ଯେଉଁ କାମ ଆମକୁ ମିଳିଛି ତାହା ସର୍ବପ୍ରଥମେ, ପରିବାରଠୁ ବି ଆଗ, ନିଜ ପ୍ରିୟମାନଙ୍କଠୁ ବି ଆଗ, ନିଜ ସ୍ୱାମୀଠୁ ବି ଆଗ, ନିଜ ସ୍ତ୍ରୀଠୁ ବି ଆଗ, ନିଜ ପିଲାମାନଙ୍କଠୁ ବି ଆଗ, ନିଜର ଭୋକ ଶୋଷଠୁ ବି ଆଗ। ତ ଆପଣ ଭାବନ୍ତୁ ବା ମୁଁ ମଧ୍ୟ ଭାବିବି ଯେ ଯୀଶୁଙ୍କ ପାଇଁକା ମୁଁ କେମିତି ବଢ଼ୁଛି। ତାପରେ ଏଠି ଲେଖା ଅଛି 21ରେ, ପୁଣି ସେହି ଦାସ ଆସିକି ଆପଣା ପ୍ରଭୁଙ୍କୁ ସେହି ସବୁ ଜଣାଇଲା। ସେଥିରେ ଗୃହକର୍ତ୍ତା କ୍ରୋଧାନ୍ୱିତ ହୋଇ ଆପଣା ଦାସକୁ କହିଲେ, ଶୀଘ୍ର ନଗରର ଦାଣ୍ଡ ଓ ଗଳିଗୁଡ଼ିକୁ ଯାଇ ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଖଞ୍ଜମାନଙ୍କୁ ଏଠାକୁ ଘେନି ଆସ। ପରେ ସେହି ଦାସ କହିଲା, ହେ ପ୍ରଭୁ, ଆପଣଙ୍କ ଆଜ୍ଞାନୁସାରେ କରାଯାଇଛି, ତଥାପି ଆହୁରି ସ୍ଥାନ ଅଛି। ସେଥିରେ ପ୍ରଭୁ ସେହି ଦାସକୁ କହିଲେ, ରାଜଦାଣ୍ଡ ଓ ଗଛଗୁଡ଼ିକୁ ଯାଇ ମୋର ଗୃହ ଯେପରି ପୂର୍ଣ୍ଣ ହୁଏ, ସେଥିପାଇଁ ଲୋକମାନଙ୍କୁ ଆସିବାକୁ ବଳାଅ। Praise the Lord, praise the Lord. ଏଠି ଆମେ ଏଇଆ ବୁଝୁଛୁ ଯେ ଯେଉଁମାନେ, ଯେଉଁ ଯିହୁଦୀମାନେ ଯୀଶୁଙ୍କର ଆହ୍ୱାନକୁ ସ୍ୱୀକାର କଲେନି, ଈଶ୍ୱର ସେମାନଙ୍କ ବଦଳରେ ଅଣଯିହୁଦୀମାନଙ୍କୁ ଡାକି ଦେଉଛନ୍ତି। କାହାକୁ? ଯେଉଁମାନେ ଦରିଦ୍ର, ପଙ୍ଗୁ, ଅନ୍ଧ ଆଉ ଖଞ୍ଜମାନେ, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟର ନଥିଲେ, ଈଶ୍ୱର ସେମାନଙ୍କୁ ଡାକି ଆଣିଲେ। କାରଣ ପ୍ରଭୁ ଯୀଶୁ କହିଛନ୍ତି, ଯେତେବେଳେ ଆମେ ମାଥ୍ୟୁ 8ରେ ଦେଖୁଛୁ, ଯେତେବେଳେ ସତ ସେନାପତି ପ୍ରଭୁ ଯୀଶୁଙ୍କୁ ଆସିକି କହୁଛନ୍ତି, ମୋର ଦାସ ଅସୁସ୍ଥ ଅଛି, ତାକୁ ସୁସ୍ଥତା କରନ୍ତୁ ବୋଲି, ଯୀଶୁ ଯେତେବେଳେ କହୁଛନ୍ତି, ନାଇଁ, ମୁଁ ଯିବି, ତୁମ ଘରକୁ ଯିବି, ତାକୁ ସୁସ୍ଥତା ଦେବି, କିନ୍ତୁ ସେ ସତ ସେନାପତି ମନା କରୁଛନ୍ତି, ଯିଏକି ଯୀଶୁଙ୍କର ବାକ୍ୟକୁ ଶୁଣିକି ଯୀଶୁଙ୍କ ପାଖକୁ ଆସିଥିଲେ। ଯୀଶୁ କହିଲେ ମୁଁ ଯିବି ବୋଲି, କିନ୍ତୁ ସତ ସେନାପତି ମନା କଲେ। କହିଲେ, ମୁଁ ଜଣେ ପରାଧୀନ ମନୁଷ୍ୟ, ମୁଁ ଯଦି ମୋର ଅଧୀନରେ ଥିବା ସୈନ୍ୟକୁ ଯାଅ କହିଲେ ସେ ଯାଏ, ଆସ କହିଲେ ସେ ଆସେ, ରୁହ କହିଲେ ସେ ରୁହେ, ତାହେଲେ ଆପଣ ପଦେ ଆଜ୍ଞା କରନ୍ତୁ, ସେ ସୁସ୍ଥ ହେବ। ପ୍ରଭୁ ଯୀଶୁ ସେଇ ସତ ସେନାପତିଙ୍କର ବିଶ୍ୱାସ ଦେଖିକି, ଇସ୍ରାଏଲୀୟ ଲୋକମାନଙ୍କୁ ଦେଖିକି କହିଲେ, ସେମାନଙ୍କୁ ବୁଲି ପଡ଼ିକି କହିଲେ ଯେ ଏଡ଼େ ବଡ଼ ବିଶ୍ୱାସ ମୁଁ ଇସ୍ରାଏଲ ମଧ୍ୟରେ ପାଇନାହିଁ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗରୁ ଲୋକମାନେ ଆସିବେ, ସ୍ୱର୍ଗ ରାଜ୍ୟରେ ସେମାନେ ଭୋଜନ କରିବେ ଅବ୍ରାହମ, ଇସାକ, ଜାକୁବଙ୍କ ସହିତ, ମାତ୍ର ରାଜ୍ୟର ସନ୍ତାନମାନେ ବାହାରେ ପକାଯିବେ। Praise the Lord. ତାହେଲେ ଏଠି ଦରିଦ୍ର, ପଙ୍ଗୁ, ଅନ୍ଧ, ଖଞ୍ଜମାନେ ସେ ସ୍ଥାନକୁ ଆସିଲେ ଯେଉଁ ସ୍ଥାନରେ ଯିହୁଦୀମାନଙ୍କର ସ୍ଥାନ ଥିଲା। ତାହେଲେ ଯିହୁଦୀମାନେ କ'ଣ ଭାବୁଥିଲେ ଯେ ତାଙ୍କର ସ୍ୱର୍ଗ ରାଜ୍ୟ ପାଇବାର ହକ୍ ଅଛି, ତାଙ୍କର ସେ ଉତ୍ତରାଧିକାରୀ? ସେମାନେ କ'ଣ ଭାବୁଥିଲେ ଯେ ଆମେ ଯେମିତି ଚାହିଁଲେ ମଧ୍ୟ ଈଶ୍ୱର ଆମକୁ ଗ୍ରହଣ କରିବେ? କ'ଣ ଆମର ସେଇ ସୋଚ୍ ଅଛି କି, ମୁଁ ଯେମିତି ବଞ୍ଚିଲେ ମଧ୍ୟ, ମୁଁ ଯେମିତି ଚଳିଲେ ମଧ୍ୟ, ମୁଁ ଯେମିତି ପ୍ରଚାର କଲେ ମଧ୍ୟ, ମୁଁ ଯେମିତି ଅନ୍ୟକୁ ଗ୍ରହଣ କଲେ ମଧ୍ୟ ଈଶ୍ୱର ମୋତେ ଗ୍ରହଣ କରିଦେବେ ସ୍ୱର୍ଗ ରାଜ୍ୟରେ? ଯଦି ଯିହୁଦୀମାନଙ୍କ ପରିକା ଆମର ସୋଚ୍ ଥାଏ, ତାହେଲେ ଏହି ଉଦାହରଣରୁ ଆମେ ଶିଖୁ ଯେ ଯିହୁଦୀମାନଙ୍କୁ ହଟେଇ ଦିଆଯାଇ ଯେଉଁମାନେ ଅସ୍ୱୀକାର କଲେ ତାଙ୍କର ନିମନ୍ତ୍ରଣରେ, ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ଅସ୍ୱୀକାର କଲେ, ସେ ଜାଗାରେ ଦରିଦ୍ର, ପଙ୍ଗୁ, ଅନ୍ଧ, ଖଞ୍ଜମାନଙ୍କୁ ରଖାଗଲା, ଅଣଯିହୁଦୀମାନଙ୍କୁ ରଖାଗଲା। ଈଶ୍ୱର ସବୁବେଳେ ଲାଳାୟିତ ଥାନ୍ତି ମୁକ୍ତି ଦେବା ପାଇଁକା। ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମୁକ୍ତି ସାଧନ କରିସାରିଥିଲେ, ମୁକ୍ତି ପ୍ରସ୍ତୁତ କରିସାରିଥିଲେ। ଈଶ୍ୱର ତାଙ୍କର ସେବକମାନଙ୍କ ଦ୍ୱାରା ମୁକ୍ତିକୁ ପ୍ରଚାର କଲେ। ଆମେ ଯେଉଁ ଯାହା କାମ ଆମେ ଏବେ କରୁଛୁ ନା, ତାହା ପ୍ରଭୁଙ୍କର ଦାସମାନେ, ଯେଉଁମାନେ ପ୍ରଭୁଙ୍କ ପାଇଁ ଯୀଶୁଙ୍କ ଠାରେ ସମର୍ପିତ ହେଇକି ଯୀଶୁଙ୍କ ପାଇଁକା ସୁସମାଚାର ପ୍ରଚାର କରିକି ଯୀଶୁଙ୍କ ପାଇଁକା ନିଜର ଜୀବନ ଦେଲେ, ଯେମିତି ଆଉ ଜଣେ ସୁସମାଚାର ଶୁଣନ୍ତୁ ଆଉ ଯୀଶୁଙ୍କ ନାମରେ ବିଶ୍ୱାସ କରିକି ସ୍ୱର୍ଗ ରାଜ୍ୟର ଅଧିକାରୀ ହୁଅନ୍ତୁ। ତାହେଲେ ଆମକୁ ଟିକେ ଭାବିବାକୁ ପଡ଼ିବ ଯେ ଡାକୁଛନ୍ତି କିଏ? ଈଶ୍ୱର ପିତା ଈଶ୍ୱର। କାହା ହାତରେ? ଯୀଶୁ ଖ୍ରୀଷ୍ଟଙ୍କ ହାତରେ, ସୃଷ୍ଟିକର୍ତ୍ତାଙ୍କ ହାତରେ, ଯିଏ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଆଉ ଆଜି ତାଙ୍କର ସେବକମାନଙ୍କ ଦ୍ୱାରା କିଏ ଡାକୁଛନ୍ତି? ପବିତ୍ର ଆତ୍ମା। କାରଣ ସୁସମାଚାର ପ୍ରଚାର ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପବିତ୍ର ଆତ୍ମାଙ୍କ ବିନା, ପବିତ୍ର ଆତ୍ମାଙ୍କ ସାହାଯ୍ୟ ବିନା କେହି ସୁସମାଚାର ପ୍ରଚାର କରିପାରିବେନି। ଆଉ ପବିତ୍ର ଆତ୍ମାଙ୍କ ବିନା କେଉଁଠି ବି ସୁସମାଚାର କାର୍ଯ୍ୟକାରୀ ହେବ ନାହିଁ। Praise the Lord. ତ ସୁସମାଚାରକୁ, ସତ୍ୟତାକୁ ଚିହ୍ନିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଯୀଶୁ କିଏ। ଆମକୁ ବାକ୍ୟରେ ହିଁ ଦେଖିବାକୁ ପଡ଼ିବ ଯୀଶୁ ଆଉ ଈଶ୍ୱର ଆଉ ପବିତ୍ର ଆତ୍ମା ଆମ ପାଇଁକା କେତେ ଅଧିକ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରିଛନ୍ତି। ବାକ୍ୟରେ ଲେଖା ଅଛି, ପ୍ରଭୁ ଯୀଶୁ କହିଲେ, ମୋର ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ମୁଁ ବି କାର୍ଯ୍ୟ କରୁଛି। ତାହେଲେ ଆମେ ଯଦି ପ୍ରଭୁ ଯୀଶୁଙ୍କ ପାଇଁକା ବଞ୍ଚିବାକୁ, ଈଶ୍ୱରଙ୍କର ଇଚ୍ଛା ସଫଳ କରିବାକୁ ଇଚ୍ଛା ରଖିବାକୁ ଯଦି ଏଇ ଯିହୁଦୀମାନଙ୍କ ପରି ଫେରି ଯାଉଛୁ, ତାହେଲେ ଆମ ପାଇଁକା ବିପଦ ଅଛି। ଏଠି ଲେଖା ଅଛି 24ରେ, ଯେଣୁ ମୁଁ ତୁମମାନଙ୍କୁ କହୁଅଛି, ସେହି ନିମନ୍ତ୍ରିତ ଲୋକମାନଙ୍କର ମଧ୍ୟରୁ କେହି ମୋହର ଭୋଜର ଆସ୍ୱାଦ ପାଇବ ନାହିଁ। Praise the Lord. ଆମେ ବହୁତ ସତର୍କ ହେଉ, ଯେପରି ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁ। ଆମେ ଭୋଜନ କରୁ ବା ପାନ କରୁ, ଆମେ ଯାହା କିଛି କରୁ, ସାଧୁ ପାଉଲ କହିଲେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁ। Praise the Lord. ଆମେ ଦୁଃଖ ସମୟରେ ଆନନ୍ଦିତ ହେଉ, ଧନ୍ୟବାଦ ଦଉ, ଯେପରି ପ୍ରଭୁ ଦୁଃଖ ସହିବାଟା ଗୋଟେ ଆଶୀର୍ବାଦ ବୋଲି କହିଛନ୍ତି। ପ୍ରଭୁ କହିଲେ, ଯଦି ମାଥ୍ୟୁ 5ର ତାର 11-12ରେ, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାରର ମନ୍ଦ କଥା କୁହନ୍ତି, ତେବେ ତୁମେମାନେ ଧନ୍ୟ। ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ସେହି ପର୍ତ୍ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ମୋର କହିବାର ଅର୍ଥ, ଯଦି ଆପଣଙ୍କ ସାମ୍ନାରେ ଆଜି ଦୁଃଖ, ଅଭାବ, ସମସ୍ୟା, ଆପଣଙ୍କର ଅପ୍ରୀତିକର ପରିସ୍ଥିତି ଆପଣଙ୍କର ହେଉଛି, ଆପଣ ସେଇ ମୁହୂର୍ତ୍ତରେ ଯେବେ ତାକୁ ନ ଦେଖିକି ଆପଣ ଯୀଶୁଙ୍କୁ ଦେଖିବେ, ତାହେଲେ ନିଶ୍ଚୟ ଭାବରେ ଏଇ ଉଦାହରଣକୁ ଆପଣ ସତର୍କ ରହିପାରିବେ। Praise the Lord. କାରଣ ଯେଉଁ କାର୍ଯ୍ୟ କରିବା ନିମନ୍ତେ ଈଶ୍ୱର ନିମନ୍ତ୍ରଣ କରିଛନ୍ତି ଆଉ ଆହ୍ୱାନ କରୁଛନ୍ତି ଆମ ଦ୍ୱାରା ଅନ୍ୟମାନଙ୍କୁ, ସେ କାର୍ଯ୍ୟ ଯଦି ଆମ ଦ୍ୱାରା ହେଉନାହିଁ, ତାହେଲେ ଜଗତରେ ଆମର ଉଦ୍ଦେଶ୍ୟ ବି ସଫଳ ହେବନି। ଆମେ ଈଶ୍ୱରଙ୍କର ଉଦ୍ଦେଶ୍ୟ ସଫଳ କରିବା ପାଇଁ ଜଗତରେ ଅଛୁ। ତା ହେଉଛି କ'ଣ? ଆମେ ଯୀଶୁଙ୍କୁ ଜାଣିଲୁ, ଆଉ ଜଣେ ଯୀଶୁଙ୍କୁ ଜାଣିବ, ସିଧା କଥା। Praise the Lord. ତାହେଲେ ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେମାନେ ଦିନେ ସ୍ୱର୍ଗ ଯିବେ। ସେମାନେ ସେହି ଭୋଜନର ଆସ୍ୱାଦ ପାଇବେ। ଯୀଶୁଙ୍କୁ ବିଶ୍ୱାସ କରିବା ଲୋକଙ୍କୁ ଯେଉଁମାନେ ସ୍ୱର୍ଗ ଯିବେ, ସେ ଏଇଟା ଗୋଟେ ଭବିଷ୍ୟତ କାଳରେ ଗୋଟେ ଉତ୍ସବକାଳୀନ ଭୋଜ ରୂପରେ ଏଠି ଆମେ ଦେଖୁଛୁ। Praise the Lord. ତାହେଲେ ସ୍ୱର୍ଗର ଅଧିକାରୀ କିଏ ହେବେ? କ'ଣ ପାଇଁକା ଏଇ ତିନି ପ୍ରକାରର ବ୍ୟକ୍ତି ମନା କରିଦେଲେ, ସରି, ମନା କଲେନି କି ହଁ କଲେନି, ଗଲେ ନାହିଁ? ତାହେଲେ ଜଣେ ଯଦି ନିଜର କାମ ଅଛି ଭାବିଲେ, ଆଉ ଜଣେ ଯଦି ଅନ୍ୟକୁ ପରୀକ୍ଷା କରିବାରେ ବ୍ୟସ୍ତ ରହିଲେ, ଆଉ ଜଣେ ଯଦି ନିଜ ପରିବାର ପାଇଁକା ଚିନ୍ତା ରଖିଲେ, ସିଏ ଈଶ୍ୱରଙ୍କର ନିମନ୍ତ୍ରଣକୁ ଗ୍ରହଣ କଲେନି, ଯୀଶୁଙ୍କୁ ଅସ୍ୱୀକାର କଲେ, ନା କରିଦେଲେ। ଏପଟେ ହଁ କରୁନାହାନ୍ତି, ସେପଟେ ନା କରୁନାହାନ୍ତି। ସେମାନଙ୍କର କର୍ମ ଅନୁଯାୟୀ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ସୂଚଉନାହାନ୍ତି। ତ ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିଲେ ନାହିଁ। ତାହେଲେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ କିଏ ହେଇପାରିବେ? ଯେମିତି ଆମେ ଦେଖୁ, ପ୍ରକାଶିତ ତାର 21ର 8ରେ ଲେଖା ଅଛି ଯେ ଯେଉଁମାନେ ଭୀରୁ, ଯେଉଁ ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। Praise the Lord. ତାପରେ ଗାଲାତି ତାର 5ର 19ରୁ 21 ଭିତରେ ଲେଖା ଅଛି, 17ଟି କୁକର୍ମ କରୁଥିବା ଲୋକ କେବେ ବି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଯଦି ଏଇ ତିନି ପ୍ରକାରର ଲୋକ, ଯିହୁଦୀୟ ଲୋକ, ଯେଉଁମାନେ ଏଇ ପ୍ରକାରର କାର୍ଯ୍ୟ କରୁଛନ୍ତି, ଯଦି ଆଜି ଆମମାନଙ୍କ ଠାରେ ଏହି ଉଦାହରଣ ରଖାଯାଇଛି, କାରଣ ଆମ ଜୀବନ ଯେମିତି ପରିବର୍ତ୍ତିତ ହେବ, ଆମେ ଯେମିତି ଯୀଶୁଙ୍କ ପାଇଁକା ଆମର ବିଶ୍ୱାସକୁ ମଜବୁତ କରିପାରିବା, ସେଥିପାଇଁକା ପୁରା ବାକ୍ୟ ଆମକୁ ଦିଆଯାଇଛି। ଉଦାହରଣ ସ୍ୱରୂପ, ଆମେ ଯଦି ନିମନ୍ତ୍ରଣକୁ ଈଶ୍ୱରଙ୍କର ଅଗ୍ରାହ୍ୟ କରୁଛୁ, ଆମେ ଯଦି ଯୀଶୁଙ୍କ ଆହ୍ୱାନକୁ ଜାଣିକି ମଧ୍ୟ ହଁ ନାଇଁ କରୁନୁ, ବାସ୍ ନିଜ ହିସାବରେ ଚାଲୁଛୁ, ତାହେଲେ ଆମ ପାଇଁ ମଧ୍ୟ ସେମ୍ ପରିସ୍ଥିତି ହେବ, ବିପଦଜନକ ପରିସ୍ଥିତି ହେବ। ଆମକୁ ହଟେଇ ଆଉ ଜଣଙ୍କୁ ରଖି ଦିଆଯିବ। ତାହେଲେ 17 ପ୍ରକାରର କୁକର୍ମ କରୁଥିବା ଲୋକ ସ୍ୱର୍ଗ ଯାଇପାରିବନି। ଏଠି ଲେଖା ଅଛି, ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାରର କର୍ମଗୁଡ଼ିକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ପ୍ରକାରର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତାହେଲେ ଯଦି ଏମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରୁନାହାନ୍ତି, ବାକ୍ୟ କହୁଛନ୍ତି, ତାହେଲେ ସେ ଯିଏ ହେଇଥାଉ ନା କାହିଁକି, କାରଣ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ତରଫରୁ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବାକୁ ଆସିଲେ। ତାହେଲେ ଯଦି ଜଣେ ଏଇ ପ୍ରକାର କର୍ମ କରୁଛନ୍ତି, ମନ ପରିବର୍ତ୍ତନ କରୁନାହାନ୍ତି, ଯୀଶୁଙ୍କ ଠାରେ ବିଶ୍ୱାସ କରୁନାହାନ୍ତି, ତାହେଲେ ସ୍ୱର୍ଗ ଯାଇପାରିବେନି। ତାହେଲେ ଯଦି ମନ ପରିବର୍ତ୍ତନ କରିବେ, ସୁସମାଚାରରେ ବିଶ୍ୱାସ କରିବେ, ଯୀଶୁଙ୍କ ଠାରେ ବିଶ୍ୱାସ କରିକି ସେମାନଙ୍କର ପାପ ଅଧର୍ମ କ୍ଷମା ହେଇଯିବ, ତାହେଲେ ସ୍ୱର୍ଗ ଯିବେ। Praise the Lord. ତାହେଲେ ସ୍ୱର୍ଗ ଆଉ କିଏ କିଏ ଯାଇପାରିବେ ନାହିଁ? ଆମେ ଦେଖୁ ଏଫିସିଓ ତାର 5:5ରେ। Praise the Lord. Thank you, Jesus. Thank you, Jesus. Thank you, Jesus. Thank you, Lord. Thank you, sister. Praise the Lord. ଏଫିସିଓ ତାର 5ର 5ରେ ଲେଖା ଅଛି, ତୁମେମାନେ ନିଶ୍ଚୟ ରୂପ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତାମାନେ ଏଠି ସାଧୁ ପାଉଲ ପ୍ରେମରେ ଆଚରଣ କରିବା ପାଇଁ ଉତ୍ସାହିତ କରୁଛନ୍ତି ଯେ ପ୍ରଭୁଙ୍କ ଲୋକମାନେ ପ୍ରେମରେ ଆଚରଣ କରିବେ। ଆଉ ଯେଉଁ ଯେଉଁ କୁକର୍ମ ଯାହା ଆମେ ସାମ୍ନାରେ ଦେଖୁ, ତାକୁ ନ କରିକି ଆମେ ଯଦି ସତର୍କ ହେଇଯାଉଛୁ, ତାହେଲେ ଆମ ପାଇଁକା ବିପଦ ନାହିଁ। ଏଠି 5ରେ ଏମିତି ଲେଖାଯାଇଛି ଯେ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କର ଅନୁକାରୀ ହୁଅ। ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣଙ୍କୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ଯେତେବେଳେ ଆମେ ଅନ୍ୟକୁ ନେଗେଟିଭ୍ କମେଣ୍ଟ ଦେଇଥାଉ, ଯେତେବେଳେ ଆମେ ଅନ୍ୟକୁ ସ୍ୱାର୍ଥ ଆଶାରେ, କିଛି ପାଇବା ଆଶାରେ, ଅନ୍ୟକୁ ତଳେ ପକେଇବା ଆଶାରେ ଆମେ ଯେତେବେଳେ ଅନ୍ୟକୁ ପରୀକ୍ଷା କରିଥାଉ, ସେଠି ପ୍ରଥମରେ ଆମର ହିଁ କ୍ଷତି ହେଇଥାଏ। କାରଣ ପ୍ରଭୁ ଯୀଶୁ କହିଲେ, ତୁମେ ବିଚାର କର ନାହିଁ, ଯେଉଁ ବିଚାରରେ ବିଚାର କରିବ, ସେଇ ବିଚାରରେ ତୁମକୁ ବିଚାର କରି ଦିଆଯିବ। ପ୍ରଭୁ ଯୀଶୁ ଯେଉଁ ଯେଉଁ ବାକ୍ୟ କହିଛନ୍ତି, ତାକୁ ସାଧୁ ପାଉଲ ପବିତ୍ର ଆତ୍ମାଙ୍କ ଦ୍ୱାରା ଏମିତି କହିଲେ ଯେ ସୁଗନ୍ଧି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପ୍ରାଣ ବଳିଦାନ କଲେ ସୁଗନ୍ଧି ନୈବେଦ୍ୟ ସଦୃଶ, ସେହିପରି ତୁମେ ମଧ୍ୟ ପରସ୍ପରର ପାଇଁକା ପ୍ରେମରେ ଆଚରଣ ରଖ। ତାମାନେ ଯଦି ଯୀଶୁ ଆମ ପାଇଁକା ଦୁଃଖ ଉଠେଇଲେ, ତାହେଲେ ଆମେ ବି ଅନ୍ୟମାନଙ୍କ ପାଇଁକା ଦୁଃଖ ଉଠାଉ। ଆଉ ଜଣେ ଯଦି ଆମକୁ ଦୁଃଖ ଦେଉଛି, ତାହେଲେ ସାମ୍ନାବାଲାକୁ ଫେରେଇ ଆଣିବା ପାଇଁ, ସାମ୍ନାବାଲା ବିପଦରେ ଅଛି, ତାକୁ ଫେରେଇ ଆଣିବା ପାଇଁ ତୁମକୁ ତାକୁ କ୍ଷମା ଦେବାକୁ ପଡ଼ିବ। ପରୀକ୍ଷା କରିବାର ନାହିଁ। ତୁମକୁ ପ୍ରାର୍ଥନା କରିବାକୁ ପଡ଼ିବ, ଯେପରି ଆଉ ଜଣେ ଯୀଶୁଙ୍କୁ ଭଲସେ ଜାଣୁ, ଯୀଶୁଙ୍କ ବାକ୍ୟକୁ ଭଲସେ ପଢ଼ୁ। ଯଦି ଜଣେ କଣ୍ଟେକ୍ସଟ ସହିତ ବାଇବେଲ ପଢ଼ିବେ, ତାହେଲେ ନିଶ୍ଚୟ ଭାବରେ ଯୀଶୁ ଯେମିତି ଜଗତରେ ଚାଲିଲେ, ସେ ସେମିତି ଚାଲିବା ପାଇଁକା ଆରମ୍ଭ କରିବେ। କାରଣ ଯୀଶୁଙ୍କ ପରି କେହି ହେଇପାରିବେନି କି କେହି ବି ନାହାନ୍ତି। କିନ୍ତୁ ଯୀଶୁ ଯାହା ଯାହା ଆମମାନଙ୍କ ପାଇଁକା ଦୁଃଖ ଉଠେଇଲେ, ଆମେ ଯଦି କାହାକୁ କ୍ଷମା ଦେଉଛୁ, ଆମେ ଯଦି କାହାକୁ ପରୀକ୍ଷା କରୁନୁ, ଆମେ ଯଦି କାହାକୁ ବିଶ୍ୱାସ କରୁଛୁ, ଜଣେ ପ୍ରଭୁଙ୍କର ଲୋକମାନଙ୍କୁ ବିଶ୍ୱାସ କରୁଛୁ ଯେ ପ୍ରଭୁ ଆଙ୍କ ଦ୍ୱାରା ଆମକୁ କଥା କହୁଛନ୍ତି, ତାହେଲେ ସେଠି ଯଦି ଆମେ ଗ୍ରହଣ କରୁଛୁ, ତାହେଲେ ସେଠି ହେଉଛି ପ୍ରେମରେ ଆଚରଣ କରିବାଟା। ଯଦି ଆମେ ଅଳ୍ପ ବହୁତ କାହାକୁ ସାହାଯ୍ୟ କରୁଛୁ, ସେଠି ପ୍ରେମରେ ଆଚରଣ କରିବାଟା। ଯଦି ଆମେ କାହାକୁ ଜାଣିକି ମଧ୍ୟ ଆମେ ପରୀକ୍ଷା କରିବାକୁ ଆଉ ନେଗେଟିଭ୍ କମେଣ୍ଟ ଦେବାକୁ ଆମେ ଫେରୁନୁ, ତାହେଲେ ସେଇଟା ଅସୁବିଧା ଅଛି ଆମ ପାଇଁକା। ତାହେଲେ ବୁଝନ୍ତୁ, ପ୍ରେମରେ ଆଚରଣ କରିବାଟା କ'ଣ? କ'ଣ ଭିତରେ ରାଗ ଥିବ, ବାହାରେ ପ୍ରେମ ଦେଖେଇବ, ସେଇଟା କ'ଣ ବାସ୍ତବରେ ପ୍ରେମ? ନାଇଁ। ଭିତରେ ତୁମେ କ୍ଷମା ଦେବ ଆଉ ସାମ୍ନାରେ ସେଇ ସାମ୍ନାବାଲାର ପାପକୁ ଘୋଡ଼େଇ ଦେବ। କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରଥମ ପିତର 4ର 8ରେ ଲେଖା ଅଛି। ତ ଏଠି ସାଧୁ ପାଉଲ କହୁଛନ୍ତି, ସାଧୁମାନଙ୍କ ପକ୍ଷରେ ପ୍ରେମରେ ଆଚରଣ କରିବା ଜରୁରୀ, କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାରର ଅଶୁଚିତା କିମ୍ବା ଲୋଭ, ଏଇସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। ପୁଣି ଯାହା ଯାହା ଅନୁପଯୁକ୍ତ କୁତ୍ସିତ ବ୍ୟବହାର ବା ଅସାର କଥା, ହାସ୍ୟ ପରିହାସ ତୁମମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ। କାରଣ ତୁମେମାନେ ନିଶ୍ଚୟ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧଚାରୀ ଖ୍ରୀଷ୍ଟ ଆଉ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ନାହିଁ। ସ୍ୱର୍ଗ ରାଜ୍ୟ ହେଉଛି ଈଶ୍ୱରଙ୍କର ଆଉ ଖ୍ରୀଷ୍ଟଙ୍କର ରାଜ୍ୟ। ସେଠି ଏମାନେ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଲୋଭୀ ବି ପ୍ରବେଶ କରିପାରିବ ନାହିଁ, ଅଶୁଦ୍ଧାଚାରୀ, ବ୍ୟଭିଚାରୀ ବି ପ୍ରବେଶ କରିପାରିବେ ନାହିଁ, କାରଣ ସେମାନେ ଦେବ ପୂଜକ ସଦୃଶ୍ୟ। Praise Lord, praise Lord. ଆମେ ଦେଖିଲୁ ଏଠି ଯେ ଯେଉଁମାନେ 17 ପ୍ରକାରର କୁକର୍ମ କରୁଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆଉ ଯେଉଁମାନେ ଏଇଠି 8 ପ୍ରକାରର ଆମେ ଦେଖୁଛୁ ପ୍ରକାଶିତ 21:8ରେ, ସେମାନେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆଉ ସାଧୁ ପାଉଲ ଯେମିତି ଲେଖିଲେ ଏଠି ଏଫିସୀୟ ତାର 5ର 5ରେ, ବ୍ୟଭିଚାରୀ, ଅଶୁଦ୍ଧାଚାରୀ, ଲୋଭୀ, ଅସାର କଥା କହୁଥିବା ଲୋକ, ଅନୁପଯୁକ୍ତ କଥା କହୁଥିବା ଲୋକ, ଏମାନେ ଈଶ୍ୱର ଆଉ ଖ୍ରୀଷ୍ଟଙ୍କ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ଯଦି ଲୂକ 14ରେ ଆମେ ଦେଖୁଛୁ, ଯିହୁଦୀମାନେ ଈଶ୍ୱରଙ୍କ ରାଜ୍ୟକୁ ନିମନ୍ତ୍ରଣକୁ ସେମାନେ ହଁ କଲେନି କି ନାହିଁ କଲେନି, କାରଣ ସେମାନେ ଭାବିଥିଲେ ଯେ ଆମେ ହିଁ ଯିବୁ, ଆମର ହିଁ ହକ୍। ଯଦି ଆମେ ଭାବୁଛୁ ଯେ ଆମ ପାଇଁକା ସ୍ୱର୍ଗ ରାଜ୍ୟ ଥୁଆ, ତାହେଲେ ଆମର କର୍ମକୁ ମଧ୍ୟ ପ୍ରଭୁ ଦେଖିବେ। ଯଦି ଏଇ ପ୍ରକାରର କର୍ମ ଆମେ କରୁ, ଯାହା ଆମେ ଦେଖିଲୁ 8ଟି ପ୍ରକାରର ଲୋକ, 17 ପ୍ରକାରର କୁକର୍ମ, ଆଉ ଏଫିସୀ 5:5ରେ ଦେଖିଲୁ, ପ୍ରେମରେ ଆଚରଣ ନ କରିକି ଯଦି ଅନ୍ୟ ପ୍ରକାରର ବ୍ୟବହାର ଆମେ କରିଥାଉ, ତାହେଲେ ନିଶ୍ଚୟ ଭାବରେ ଆମ ପାଇଁକା ବିପଦ ଅଛି। Praise the Lord. ତାହେଲେ ଏଠି ମାଥ୍ୟୁ 3ରେ ମଧ୍ୟ 12ରେ ଏମିତି ବାପ୍ତିଜକ ଯୋହନ କହିଲେ, ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ହେଲା, ତାହେଲେ ଗହମ କିଏ? ଉତ୍ତମ ବିଶ୍ୱାସୀମାନେ, ଉତ୍ତମ ଲୋକ, ଉତ୍ତମ ଲୋକ ଯେଉଁମାନେ ସ୍ୱର୍ଗ ରାଜ୍ୟ ପାଇଁକା ରଖାଯାଇଛନ୍ତି। କିନ୍ତୁ ଯେଉଁମାନେ ମନ୍ଦ ଲୋକ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ ତ କରୁଛନ୍ତି, କିନ୍ତୁ ବିଶ୍ୱାସ ଅନୁଯାୟୀ ଜୀବନଯାପନ ନାହିଁ, ସେମାନେ ନିଜ ନିରାପତ୍ତା, ନିଜର ଖୁସି, ନିଜର ଆବଶ୍ୟକତା ପାଇଁ ଯଦି ଜଗତରେ ଚାଲୁଛନ୍ତି, ଈଶ୍ୱରଙ୍କର ଆହ୍ୱାନକୁ ଅସ୍ୱୀକାର କରୁଛନ୍ତି, ତାହେଲେ ଗୋଟେ ସମୟ ଆସିବ, ଯେମିତି ଆମେ ଚାଉଳକୁ ପାଛୁଡ଼ୁ, ଅଳିଆ ଖୁଦ ଗୁଡ଼ାକ ବାହାରେ ପଡ଼ିଯାଏ ଆଉ ଭଲ ଚାଉଳ ଗୁଡ଼ାକ ଭିତରେ ରହିଯାଏ ଭିତରେ। ତ ସେମିତି ଯେତେବେଳେ ପ୍ରଭୁ ଯୀଶୁ ପାଛୁଡ଼ି ଦେବେ, ସେତେବେଳେ ଗହମ ଗୁଡ଼ାକ ଅମାରରେ ସଞ୍ଚୟ କରିବେ, ଅର୍ଥାତ୍ ଉତ୍ତମ ବିଶ୍ୱାସୀମାନଙ୍କୁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜୀବନ ବିତାଇବାରେ, ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବାରେ, ଅନ୍ୟକୁ ସାହାଯ୍ୟ କରିବାରେ, ଅନ୍ୟ ପ୍ରତି ଖ୍ରୀଷ୍ଟୀୟ ପ୍ରେମ ରଖିବାରେ, ପାପ ଅଧର୍ମ ନ କରିବାରେ, ବ୍ୟଭିଚାର, ପରକ୍ରିୟା ପ୍ରୀତି ଆଉ ଅସାର କଥା ଏସବୁ ନ କହିବାରେ ସତର୍କ ଥିବେ। ପ୍ରଭୁ ଯୀଶୁ ଯେତେବେଳେ ପାଛୁଡ଼ିବେ, ସେତେବେଳେ ଭଲ ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟ ପାଇଁ ରଖିବେ ଆଉ ଅଗାଡ଼ି ଯାକକୁ ନର୍କ ପାଇଁକା ପକେଇବେ। ତ ଆମେ ସତର୍କ ହେଉ ଯେ ଆମ ଜୀବନରେ ପ୍ରଭୁଙ୍କର ଇଚ୍ଛା ଅଛି ଯେ ଆମେ ସ୍ୱର୍ଗ ରାଜ୍ୟ ଯାଉ। Praise the Lord. ଆଉ ପ୍ରଭୁ ଯୀଶୁ ମଧ୍ୟ କହିଲେ ଯୋହନ 14 ତାର 2ରେ, ଈଶ୍ୱରଙ୍କ ସ୍ୱର୍ଗ ରାଜ, 14:2, ଯୋହନ 14:2, ମୁଁ ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ ଯାଉଅଛି। ପ୍ରଭୁ ଯୀଶୁ କହିଲେ 14:2ରେ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। କାହା ନିମନ୍ତେ? ବହୁତ ଅଳ୍ପ ଲୋକମାନଙ୍କ ନିମନ୍ତେ। ସ୍ଥାନ ବହୁତ ଅଛି, କିନ୍ତୁ ସେଇମାନେ ଯିବେ ଯେଉଁମାନେ ବିଶ୍ୱାସର ସହିତ, ପବିତ୍ରତାର ସହିତ ଜଗତରେ ଚାଲିଥିବେ। Praise the Lord, praise the Lord. ତ ସ୍ୱର୍ଗ ଗୋଟେ ପ୍ରସ୍ତୁତ ସ୍ଥାନ। ସେଠି ଈଶ୍ୱର ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମମାନଙ୍କୁ ନେଇଯିବା ପାଇଁକା ବହୁତ ଲାଳାୟିତ ଅଛନ୍ତି। ଆମେ ଆମର ଜୀବନକୁ ସଜାଡ଼ି ଦଉ। ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁକା ଅତି ଯତ୍ନବାନ ହେଉ। ସାମ୍ନାରେ ଦୁଷ୍ଟ ଥାଇପାରେ, ସାମ୍ନାରେ ବ୍ୟଭିଚାରୀ ଥାଇପାରେ, ସାମ୍ନାରେ ତୁମକୁ ପ୍ରେମ ନ କରୁଥିବା ଲୋକ, ତୁମକୁ ବିଶ୍ୱାସ କରୁନଥିବା ଲୋକ ଥାଇପାରନ୍ତି, କିନ୍ତୁ ସାମ୍ନାବାଲାକୁ ଦେଖିକି, ସାମ୍ନାରେ ପରିସ୍ଥିତି ଥିବା ବିଷୟକୁ ଦେଖିକି କ'ଣ ଆମେ ଜଗତରେ ଯୀଶୁଙ୍କ ପାଇଁକା ବଢ଼ିପାରିବା କି? ନାଇଁ, ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିକି ଜଗତରେ ବଢ଼ିବା। କାରଣ ସମସ୍ୟା ଆମ ପାଖକୁ ଯଦି ଆସୁଛି, ତାହେଲେ ସେଠି ଆମକୁ ସତର୍କ ହେବାର ଅଛି, ସାମ୍ନାବାଲାକୁ ନାହିଁ। ଯଦି ସାମ୍ନାବାଲା ଜାଣିପାରୁନି ସେ ସମସ୍ୟା ଆଣିଛି, ତାହେଲେ ତା ପାଇଁକା ତ ସମସ୍ୟା ଅଛି, ସିଏ ଅଲରେଡ଼ି ସମସ୍ୟାରେ ଅଛି। କିନ୍ତୁ ସମସ୍ୟାକୁ ସମାଧାନ ପ୍ରଭୁ ତୁମ ଦ୍ୱାରା କରିବାକୁ ଚାହୁଁଛନ୍ତି। ସେଥିପାଇଁକା ତୁମ ସାମ୍ନାକୁ ସମସ୍ୟା ଆସିଛି। ତୁମ ସାମ୍ନାକୁ ଯଦି ଜଣେ ଦୁଷ୍ଟ ଆସୁଛି, ଜଣେ ଅପ୍ରତିକାର ପରିସ୍ଥିତି ନେଇକି ଆସୁଛି, ତାହେଲେ ସେଠି ପ୍ରଭୁ ଯୀଶୁ ହିଁ ସେ ସମସ୍ତ ପରୀକ୍ଷା ପ୍ରଲୋଭନରୁ, ସେ ଅପ୍ରୀତିକର ପରିସ୍ଥିତିରୁ କାଢ଼ି ନେବା ପାଇଁକା ବହୁତ ବଳବାନ, ବହୁତ ସକ୍ଷମ ସେ। Praise the Lord, praise the Lord, praise the Lord। ଏଠି ଏମିତି ଲେଖାଯାଇଛି, କଲସି ତାର 1ର 11, 12, 13ରେ। ପ୍ରେଜ୍ ଦ ଲର୍ଡ। 11, 12, 12, 13, 14ରେ ତିନୋଟି ବିଷୟ ଆମେ ଦେଖୁଛୁ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଦେଇଛନ୍ତି। ଏଠି ସାଧୁ ପାଉଲ କହୁଛନ୍ତି ଯେ ଈଶ୍ୱରଙ୍କର ଜ୍ଞାନକୁ ଜାଣିବା ପାଇଁକା ତୁମେ ପ୍ରାର୍ଥନା କର। ଈଶ୍ୱରଙ୍କର ଜ୍ଞାନ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା, ସେଥିପାଇଁକା ଆମେ ବହୁତ ପ୍ରାର୍ଥନା କରୁ। କିନ୍ତୁ ଆମ ପ୍ରାର୍ଥନା ଆଜି କ'ଣ ଅଛି? ମୋର ଦେହ ଭଲ ନାହିଁ, ପ୍ରାର୍ଥନା କରିବା। ମୋର ଚାକିରି ଆବଶ୍ୟକ ଅଛି, ପ୍ରାର୍ଥନା କରିବା। ମୋ ପିଲାମାନଙ୍କର ଆବଶ୍ୟକତା ଅଛି, ପ୍ରାର୍ଥନା କରିବା। ମୁଁ ଇଞ୍ଜେକ୍ସନ୍ ନେଇଛି, ମୋ ଦେହ ଖରାପ ଅଛି, ମୋର ଜ୍ୱର ହେଇଯାଇଛି, ମୋ ପାଇଁ ପ୍ରାର୍ଥନା କର। ମୋର ଘର କିଣିବାର ଅଛି, ମୋର ଗାଡ଼ି କିଣିବାର ଅଛି, ମୋତେ ଭୂତ ଲାଗିଛି, ମୁଁ ଦୁଃଖ ପାଉଛି, ମୁଁ ଅଶାନ୍ତି ଅଛି, ମୋ ପାଇଁ ପ୍ରାର୍ଥନା କର। ଏଇ ପ୍ରାର୍ଥନା କରିବା ପାଇଁକା ଆମେ ନିଜେ ନିଜର ବନ୍ଦ କୋଠରୀକୁ ବାଛୁ। ଆମର ମୁଖ୍ୟ ପ୍ରାର୍ଥନା ଏଇଆ ଯେ ମୁଁ କେମିତି ଯୀଶୁଙ୍କୁ ଜାଣିବି। ଈଶ୍ୱରଙ୍କର ତତ୍ତ୍ୱ ଜ୍ଞାନକୁ ଜାଣିବା ପାଇଁକା ପାଉଲ କହିଲେ, ମୁଁ ତୁମ ପାଇଁକା ପ୍ରାର୍ଥନା କରୁଛି ଯେପରି ତୁମେମାନେ ଈଶ୍ୱରଙ୍କର ତତ୍ତ୍ୱ ଜ୍ଞାନକୁ ଜାଣିପାର। ଆମେ ଯୀଶୁଙ୍କୁ ଯଦି ଜାଣିଦେଉ ନା, ତାହେଲେ ନିଶ୍ଚୟ ଭାବରେ ଆମକୁ ଜଗତରେ ସୁସମାଚାର ପ୍ରଚାର କରିବାରେ ବହୁତ ମଦତ ମିଳିବ, କାରଣ ଏହା ହିଁ ଆମର ଉଦ୍ଦେଶ୍ୟ ଈଶ୍ୱରଙ୍କ ତରଫରୁ ଆମ ପାଖକୁ ଆସିଛି। ଏଠି ସାଧୁ ପାଉଲ କହୁଛନ୍ତି ଯେ 11ରେ, କଲସି 1ର 11ରେ, ସର୍ବ ବିଷୟରେ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ହେବା ନିମନ୍ତେ ତାହାଙ୍କ ଗୌରବର ପରାକ୍ରମ ଅନୁସାରେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ ହୁଅ। ଆମେ ଶକ୍ତିଯୁକ୍ତ ହେଇଯାଇଛୁ, କାରଣ ପ୍ରଭୁ ଯୀଶୁ ଯେତେବେଳେ କାଲବରୀ କ୍ରୁଶରେ ମଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମର ପାପ ଅଧର୍ମ କ୍ଷମା ହେବା ପରେ ଆମେ ଯୀଶୁଙ୍କ ସହିତ ଗୋଟିଏ ହେଇଯାଇଛୁ। କିନ୍ତୁ ଶକ୍ତିର ସହିତ ଚାଲିବାରେ ପ୍ରଭୁ ଆମମାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ବିଶ୍ୱାସରେ ଚାଲିବା ପାଇଁକା। ଆମେ ବିଶ୍ୱାସରେ ଯେତେବେଳେ ଚାଲିଥାଉ, ବାକ୍ୟ ଉପରେ ବିଶ୍ୱାସ କରିକି ଯେତେବେଳେ ଚାଲିଥାଉ, ସେତେବେଳେ ଆମେ ଯୀଶୁଙ୍କର ଅନୁଗ୍ରହକୁ ପ୍ରତିଦିନ ଦେଖିଥାଉ। ଏଠି ଲେଖା ଅଛି, ତାହାଙ୍କ ଗୌରବର ପରାକ୍ରମ ଅନୁସାରେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ ହୁଅ। ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମମାନଙ୍କୁ ଯୋଗ୍ୟ କରିଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ। ଈଶ୍ୱରଙ୍କ ରାଜ୍ୟ ଏପରି ଗୋଟେ ସ୍ଥାନ ଯେଉଁଠି ଆମେ ତାଙ୍କର ସାଧୁମାନଙ୍କ ସହିତ ସହଭାଗୀ ହେବା ନିମନ୍ତେ ଯାଇପାରିବା, ଯଦି ଆମେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜଗତରେ ଯୀଶୁଙ୍କୁ ବିଶ୍ୱାସ କରିକି ସୁସମାଚାର ପ୍ରଚାର କରିକି ଥିବା। ସାଧୁ ପାଉଲ କହିଲେ, ତୁମେ ପ୍ରାର୍ଥନା କର, ମୁଁ ତୁମ ପାଇଁ ପ୍ରାର୍ଥନା କରୁଛି ଯେପରି ତୁମେ ଈଶ୍ୱରଙ୍କ ଜ୍ଞାନକୁ ବୁଝିପାରିବ, ଶକ୍ତିରେ ଶକ୍ତିଯୁକ୍ତ ହେଇପାରିବ। ଶକ୍ତି ତ ଆମେ ପାଇଯାଇଛୁ, କିନ୍ତୁ ଶକ୍ତିରେ କ'ଣ କାମ ହେଉଛି କି? ଶକ୍ତିରେ କାମ ଅର୍ଥାତ୍ ପବିତ୍ର ଆତ୍ମା ଯେମିତି ଆମକୁ ଜୀବନ ବିତେଇବାକୁ ସାହାଯ୍ୟ କରନ୍ତି, କୁହନ୍ତି, ସେମିତି ଯଦି ଆମେ ବିତଉଛୁ, ତାହେଲେ ଆମେ ପ୍ରଭୁ ଯୀଶୁଙ୍କ ପାଇଁକା ବଢ଼ୁଛୁ। ଯଦି ପବିତ୍ର ଆତ୍ମା ଆମକୁ ପ୍ରକାଶନ ଦେଉଛନ୍ତି, ଆମେ ପ୍ରାର୍ଥନା କରୁଛୁ, ପବିତ୍ର ଆତ୍ମା ପ୍ରକାଶନ ଦେଉଛନ୍ତି, ଏଇ ବାକ୍ୟ ପ୍ରଚାର କର, ଯଦି ଆମେ ସେଇ ବାକ୍ୟରେ ନିଜେ ଚାଲୁଛୁ ଆଉ ତାକୁ ଅନ୍ୟମାନଙ୍କୁ କହୁଛୁ, ତାହେଲେ ସେଇଟା ହେବ ଶକ୍ତିରେ ଚାଲିବାଟା। ପ୍ରେଜ୍ ଦ ଲର୍ଡ। ଆହୁରି ମଧ୍ୟ ବହୁତ ବିଷୟ ଅଛି, କିନ୍ତୁ ଆମେ ଆଜି ଏତିକି ହିଁ ଜାଣୁ। ଏଠି ମୋର କହିବାର ବିଷୟ 12, 13, 14। ଈଶ୍ୱରଙ୍କ ତରଫରୁ ଆମେ ତିନୋଟି ବିଷୟ ପାଇଛେ। ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କର ଅଧିକାରର ସହଭାଗୀ ହେବା ନିମନ୍ତେ ତୁମମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ମାନେ ସ୍ୱର୍ଗରେ, ପ୍ରଥମେ ସ୍ୱର୍ଗରେ ଈଶ୍ୱର ତାଙ୍କ ସାଧୁମାନଙ୍କ ସହିତ ଆମମାନଙ୍କୁ ସହଭାଗୀ ହେବା ନିମନ୍ତେ ଯୋଗ୍ୟ କରିଛନ୍ତି। ଦ୍ୱିତୀୟରେ ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ଏଠି ଅନ୍ଧକାରର କ୍ଷମତାରୁ ମାନେ ଶୈତାନର କ୍ଷମତାରୁ ବାହାର କରିକି, ଶୈତାନର ରାଜ୍ୟରୁ ବାହାର କରିକି ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟ ଆଡ଼ିକୁ ନେଇ ଆସିଛନ୍ତି। ତାହା ହେଉଛି ସ୍ୱର୍ଗ ରାଜ୍ୟ। ତୃତୀୟରେ, ତାହାଙ୍କଠାରେ ଆମମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଛୁ। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ମୁକ୍ତି ଆଉ ପାପ କ୍ଷମା ପାଇଛୁ ବିଶ୍ୱାସରେ। Praise the Lord. ଏଇ ତିନିଟା ବିଷୟ ଈଶ୍ୱର ଆମକୁ ଦେଇ ଦେଇଛନ୍ତି। Praise the Lord, praise the Lord. ଆଉ ଗୋଟେ ବିଷୟ ରୋମି 3ର ଏମିତି 24ରେ ଲେଖା ଅଛି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଏଠି ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ଯେତେବେଳେ ପ୍ରକାଶ ପାଉଛି, ସେତେବେଳେ ବିନା ମୂଲ୍ୟରେ ଆମର ଆମେ ଉତ୍ତମ ବିଷୟକୁ ଦେଖୁଛୁ। ଏଠି ଲେଖା ଅଛି ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ, ଈଶ୍ୱରଙ୍କର ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି ତାହା ଦ୍ୱାରା ଧାର୍ମିକ ଗଣିତ ହେଉଛୁ। ମାନେ ଈଶ୍ୱରଙ୍କର ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ ଉପରକୁ ଆସିଲା। ଆମର ପାପ ବିଶ୍ୱାସରେ କ୍ଷମା ହେବା ପରେ, ଯୀଶୁଙ୍କୁ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବା ପରେ, ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ଏହା ବିଶ୍ୱାସ କରିକି ପରିତ୍ରାଣ ପାଇବା ସମୟରେ ଆମେ ଏଠି ଲେଖା ଅଛି ଯୀଶୁଙ୍କର ଧାର୍ମିକତା ଆମ ଉପରକୁ ଆସିଲା। ତାମାନେ ଆମେ ଧାର୍ମିକ ନୁହଁ। କୌଣସି ମନୁଷ୍ୟ କେବେ ଧର୍ମକର୍ମ କରିକି ଧାର୍ମିକ ହୋଇପାରିବନି। କେବଳ ଯୀଶୁଙ୍କ ଠାରେ ବିଶ୍ୱାସ କରିକି ସେମାନଙ୍କର ପାପ ଅଧର୍ମ କ୍ଷମା ହେବା ଦ୍ୱାରା, ସେମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା ଦ୍ୱାରା ଯୀଶୁଙ୍କର ଧାର୍ମିକତା ବିଶ୍ୱାସୀ ଉପରକୁ ଆସୁଛି। ତାହେଲେ ଆମେ ବିଶ୍ୱାସ ଅନୁଯାୟୀ ଧାର୍ମିକ ହେଇଛୁ। ଈଶ୍ୱରଙ୍କର ଇଚ୍ଛା ଏହା ଆମେ ପାଉ। ତ ଆଜି ଆପଣ ଯୀଶୁଙ୍କୁ ବିଶ୍ୱାସ କରିକି ଯଦି ଧାର୍ମିକ ହେଇଛନ୍ତି, ତାହେଲେ ଆପଣ ବିଶ୍ୱାସରେ ଜଗତରେ ଚାଲିବେ। ଧାର୍ମିକ ବିଶ୍ୱାସରେ ଜଗତରେ ବଞ୍ଚିବ। ତାହେଲେ ଆପଣ ଯଦି ଯେମିତି ଯିହୁଦୀମାନଙ୍କର ସ୍ଥାନରେ ଅଣଯିହୁଦୀମାନଙ୍କୁ ରଖାଗଲା, ଯଦି ଆପଣଙ୍କର ପୂର୍ବରୁ ଜଣେ କିଏ ଥିବେ, ସିଏ ଯଦି ସେ ଯିହୁଦୀମାନଙ୍କ ପରି କର୍ମ କରିଥିବେ, ମୋ ପୂର୍ବରୁ ଯେଉଁମାନେ ଥିଲେ, ଯେଉଁମାନେ ଧର ଫେରି ଯାଇଛନ୍ତି, ଯେଉଁମାନେ ଯୀଶୁଙ୍କର ପାଇଁକା ଜୀବନ ବିତେଇ ନାହାନ୍ତି, ସେମାନଙ୍କ ସାମ୍ନାରେ, ସେମାନଙ୍କର ଜାଗାରେ ଯଦି ପ୍ରଭୁ ମୋତେ ଅନୁଗ୍ରହ କଲେ ଯେ ସୁସମାଚାର ପ୍ରଚାର କରିବା ପାଇଁ, ତାହେଲେ ଜାଣନ୍ତୁ ଆପଣଙ୍କୁ ଆଉ ମୋତେ ମନେ ପକାଇବାକୁ ପଡ଼ିବ, ଏଇଟା ଆମର ଧର୍ମ କର୍ମ ଦ୍ୱାରା ହେଇନି, ଏଇଟା ଈଶ୍ୱରଙ୍କର ଆହ୍ୱାନ। ଆଉ ଯୀଶୁଙ୍କ ପାଇଁକା ଯେପରି ଆମେ ଜଗତରେ ରହିବୁ, ଯୀଶୁଙ୍କ ପାଇଁକା ଆମ ଜୀବନ ବଦଳିବ, ଆମ ଦ୍ୱାରା ଅନ୍ୟମାନଙ୍କ ଜୀବନ ବଦଳିବ। ଆମେ ଯୀଶୁ ଈଶ୍ୱରଙ୍କ ଅନୁଗ୍ରହରେ ଯୀଶୁଙ୍କ ଠାରେ ବିଶ୍ୱାସ କରିକି କ୍ଷମା ପାଇବୁ, ଆମେ ଧାର୍ମିକ ଗଣିତ ହେବୁ। ସେମିତି ଆଉ ଜଣେ ଯୀଶୁଙ୍କ ଠାରେ ବିଶ୍ୱାସ କରିକି କ୍ଷମା ପାଇବେ ଆଉ ଧାର୍ମିକ ଗଣିତ ହେବେ। Praise the Lord. ତାହେଲେ ସ୍ୱର୍ଗ ରାଜ୍ୟ ହେଉଛି ଈଶ୍ୱରଙ୍କ ରାଜ୍ୟ, ଖ୍ରୀଷ୍ଟଙ୍କ ରାଜ୍ୟ। ସେଠି ଅଧର୍ମାଚାରୀ ପ୍ରବେଶ କରିପାରିବେ ନାହିଁ। ଆଉ ଗୋଟେ ବିଷୟ ପ୍ରଭୁ ଯୀଶୁ କହିଲେ ଲୂକ 11ରେ ଯେ ଲୂକ 11 ତାର ସରି ଲୂକ 13 ତାର 27ରେ ଯେ ଅଧର୍ମାଚାରୀମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କ'ଣ ପାଇଁ? ସେଠି ଯେତେବେଳେ ଲୋକମାନେ ଆସିକି ପଚାରୁଛନ୍ତି, ତାହେଲେ ପରିତ୍ରାଣ କିଏ ପାଇବେ, ପରିତ୍ରାଣ କିଏ ପାଇବେ? ପ୍ରଭୁ ଯୀଶୁ କହିଲେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। Praise the Lord. ପ୍ରଭୁ ଯୀଶୁ କହିଲେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମମାନଙ୍କୁ କହୁଅଛି ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ କିନ୍ତୁ ପାରିବେ ନାହିଁ। Praise the Lord. ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର ମାନେ ଛୋଟ ଛୋଟ ବିଷୟରେ ଖୁସି ମନାଅ। ଆଜି ଖାଇବାକୁ ଅଛି ନାହିଁ ତା ବି ଖୁସି ମନାଅ। ପ୍ରଭୁ ଯୀଶୁଙ୍କୁ ତୁମେ ଜାଣିଛ, ପ୍ରଭୁ ଯୀଶୁଙ୍କ ପାଇଁକା ମୁଁ ବଢ଼ିବି, ପ୍ରଭୁ ଯୀଶୁଙ୍କ ପାଇଁ ମୁଁ ଜୀବନ ବିତେଇବି। ଆପଣ କ'ଣ ଭାବୁଛନ୍ତି? ମୋର ଆପଣଙ୍କୁ କହିବାଟା ଏତେ ସହଜ କ'ଣ? ପ୍ରଭୁ ମୋତେ ଅନୁଗ୍ରହ କରିନାହାନ୍ତି ଭୋକରେ ରହିବା ପାଇଁ? ମୋର କ'ଣ ସାହାଯ୍ୟ କେଉଁଠୁ ଆସୁଛି? ନାଇଁ। କ'ଣ ମୁଁ କ'ଣ ମୋ ଜୀବନରେ କିଛି ଭୁଲ କରିନି? କ'ଣ ମୁଁ ପ୍ରଭୁଙ୍କ ପାଇଁକା ମୋର ଜୀବନ ବିତେଇନି? କ'ଣ ମୁଁ ମନ ପରିବର୍ତ୍ତନ କରିନି? ସଂକୀର୍ଣ୍ଣ ଦ୍ୱାର ହେଉଛି ମନ ପରିବର୍ତ୍ତନ କରିକି ଯୀଶୁଙ୍କ ବାକ୍ୟରେ ଆଗକୁ ବଢ଼ିବା। ଯଦି ମୋ ଜାଗାରେ ଆଉ ଜଣେ କିଏ ଆସୁଛନ୍ତି, ତାହେଲେ ବହୁତ ବଡ଼ ଖୁସି କଥା। ଆଉ ଜଣେ କିଏ ସୁସମାଚାର ପ୍ରଚାର କରୁଛନ୍ତି, ବହୁତ ବଡ଼ ଖୁସି କଥା। ପ୍ରଭୁ ଯୀଶୁ କହିଛନ୍ତି ଯେ ଯେଉଁମାନେ ସୁସମାଚାର ପ୍ରଚାର କରିବେ ସେମାନେ ସେମାନେ ଏଠି ଯେମିତି ରୋମିରେ ସାଧୁ ପାଉଲ କହିଲେ 1:16ରେ, ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ କ୍ଷେତ୍ରରେ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଥମରେ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ୍ ପକ୍ଷରେ ଯେଉଁମାନେ ସୁସମାଚାର ପ୍ରଚାର କରିବେ, ସେମାନେ କେବେ ଲଜ୍ଜାବୋଧ କରିବେ ନାହିଁ। ସେମାନେ ଈଶ୍ୱରଙ୍କର ଶକ୍ତି ହିଁ ପାଉଛନ୍ତି। ମୁଁ ବି ପାଉଛି ଆଉ ଆପଣମାନେ ବି ପାଉଛନ୍ତି। କିନ୍ତୁ ଦେଖିବାକୁ ପଡ଼ିବ ଆମର ଅନ୍ତଃକରଣରେ କ'ଣ ଅଛି, ଆମର କର୍ମ କ'ଣ ଅଛି। ଗୋଟେ ଦିନ ଈଶ୍ୱରଙ୍କ ଆଗରେ ଏହା ପ୍ରକାଶ ପାଇବ। ଯଦି ଏଠି ଲେଖା ଅଛି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, ତାହେଲେ ପ୍ରଭୁ ଯୀଶୁ କହିଛନ୍ତି, ପ୍ରଭୁ ଯୀଶୁ କହିଲେ ଯେ ଶାନ୍ତି ପରିବର୍ତ୍ତେ ଭେଦ, ମାନେ ଶାନ୍ତି ଆଉ ଭେଦକୁ ଯଦି, ଏଇ ମର୍ମକୁ ଯଦି ଆପଣ ବୁଝି ଯାଉଛନ୍ତି, ତାହେଲେ ଆପଣ ସଂକୀର୍ଣ୍ଣ ପଥ ଦେଇ ଚାଲିପାରିବେ। ପ୍ରଭୁ ଯୀଶୁ କହିଲେ, ମୁଁ ପୃଥିବୀରେ କ'ଣ ଅଗ୍ନି ନିକ୍ଷେପ, ମୁଁ ପୃଥିବୀରେ ଅଗ୍ନି ନିକ୍ଷେପ କରିବାକୁ ଆସିଅଛି, ଆଉ ତାହା ଯଦି ପ୍ରଜ୍ୱଳିତ ହେଲାଣି, ତାହେଲେ ମୋର ଆଉ କ'ଣ ବାଞ୍ଛା? ଏଠି ପ୍ରଭୁ ଯୀଶୁ ତ ନିଜେ ଶାନ୍ତିମୟ ଥିଲେ, ଶାନ୍ତିଦାତା ଥିଲେ, ତାହେଲେ ଏମିତି କାହିଁ କହୁଛନ୍ତି? ପ୍ରଭୁ ଯୀଶୁ ଏଠି ଅଗ୍ନି ପ୍ରଜ୍ୱଳିତ ହେଲାଣି ବୋଲି କହୁଛନ୍ତି। ତାମାନେ ପ୍ରଭୁ ଯୀଶୁଙ୍କର ତାଡ଼ନା, ପ୍ରଭୁ ଯୀଶୁଙ୍କର ମୃତ୍ୟୁଭୋଗ ପୂର୍ବରୁ ସୁସମାଚାରର ଅଗ୍ନି ପ୍ରଜ୍ୱଳିତ ହେଇ ଆସୁଥିଲା ତାଙ୍କର ଶିଷ୍ୟମାନଙ୍କ ହୃଦୟରେ ଆଉ ତାଙ୍କର ବିଶ୍ୱାସୀମାନଙ୍କ ହୃଦୟରେ। ପ୍ରଭୁ ଯୀଶୁ କହିଲେ, ମୁଁ ପୃଥିବୀରେ ଅଗ୍ନି ନିକ୍ଷେପ କରିବାକୁ ଆସିଛି। କ'ଣ? ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେନି, ସେମାନଙ୍କ ନିମନ୍ତେ ଅଗ୍ନି, ଗୋଟେ ନର୍କର ଅଗ୍ନି ସେମାନଙ୍କ ପାଇଁକା ଅପେକ୍ଷା କରୁଛି। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନଙ୍କ ପାଇଁକା ଶୁଚିକରଣର ଅଗ୍ନି ଅଛି ଆଉ ଶକ୍ତିଦାୟକ ଅଗ୍ନି ଅଛି। ଶୁଚିକରଣର ଅଗ୍ନି କ'ଣ? ଯେଉଁମାନେ ପରୀକ୍ଷାକୁ ସହ୍ୟ କରିବେ ସେମାନେ, ଯେମିତି ପ୍ରଥମ ପିତର 1:6ରେ ଲେଖା ଅଛି, ଯଦି ବା ନାନା ପ୍ରକାରର ପରୀକ୍ଷାର ସମ୍ମୁଖୀନ ତୁମେ ହେଉଛ, କିନ୍ତୁ ତୁମେ ଆନନ୍ଦ ବି କରୁଛ, କିନ୍ତୁ ଗୋଟେ ସମୟ ଆସିବ, ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ହେବା ସମୟରେ ତୁମମାନଙ୍କୁ ପ୍ରଶଂସା, ଗୌରବ, ସମ୍ଭ୍ରମ ଦେବ। ଆଉ ଥରେ ପଢ଼ିଦେବା। Praise the Lord, praise the Lord. ପ୍ରଥମ ପିତର 1:7, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଯେ ଅଧିକ ବହୁମୂଲ୍ୟ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହେବ। ଯଦି ନାନା ପ୍ରକାରର ପରୀକ୍ଷା ଦେଇକି ଦୁଃଖ, କଷ୍ଟ, କ୍ଲେଶ, ତାଡ଼ନାକୁ ଆପଣ ଉତ୍ତୀର୍ଣ୍ଣ ହେଇକି ଆଗକୁ ବଢ଼ୁଛନ୍ତି, ଆପଣଙ୍କର ବିଶ୍ୱାସ ସେଠି ସିଦ୍ଧ ହେଉଛି। ଆଉ ଏଇଟା ହିଁ ଶୁଚିକରଣର ଅଗ୍ନି। ଶକ୍ତିଦାୟକ ଅଗ୍ନି କ'ଣ? ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକି ଆପଣ ପବିତ୍ର ଆତ୍ମାଙ୍କୁ ପାଇଯାଇଛନ୍ତି। ପବିତ୍ର ଆତ୍ମା ଯେମିତି ଶୁଣିବା ଦ୍ୱାରା ବିଶ୍ୱାସ ମାଧ୍ୟମରେ ଆପଣ ପବିତ୍ର ଆତ୍ମାକୁ ପାଇଲେ, ପବିତ୍ର ଆତ୍ମା ଆପଣଙ୍କୁ ଜଗତରେ ଶକ୍ତିର ସହିତ ସୁସମାଚାର ପ୍ରଚାର କରିବା ପାଇଁ ସାହାଯ୍ୟ କରୁଛନ୍ତି। Praise the Lord. ପ୍ରଭୁ ଯୀଶୁ କହିଲେ ଯେ ତାହା ଯଦି, ସୁସମାଚାର ଯଦି ପ୍ରଜ୍ୱଳିତ ହେଲାଣି, ତାହେଲେ ମୋର ଆଉ କ'ଣ ବାଞ୍ଛା? ପ୍ରଭୁ ଯୀଶୁ ଚାହୁଁଥିଲେ ଯେତେ ଶୀଘ୍ର ସୁସମାଚାର ପ୍ରଚାର କରିବେ। ଆଉ ଏଠି 50ରେ କହିଛନ୍ତି, ଲୂକ 12ର 50ରେ, ମାତ୍ର ମୋତେ ଏକ ବାପ୍ତିସ୍ମରେ ବାପ୍ତିତ ହେବାକୁ ହେବ, ଆଉ ତାହା ସମାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ କିପରି ନିଷ୍ପୀଡ଼ିତ ହେଉଅଛି? ପ୍ରଭୁ ଯୀଶୁ ଚାହୁଁଥିଲେ ଯେ ତାଙ୍କର କ୍ରୁଶୀୟ ମୃତ୍ୟୁ ଶୀଘ୍ର ହେଇଯାଉ। ଏଇଠି ଲେଖା ଅଛି, ମୋତେ ଏକ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ହେବ। ତାର ଅର୍ଥ ପ୍ରଭୁ ଯୀଶୁ ନିଜର କ୍ରୁଶୀୟ ମୃତ୍ୟୁକୁ ସେ ସୂଚଉଥିଲେ। ତାଙ୍କର ତାଡ଼ନା, ତାଙ୍କର କ୍ରୁଶୀୟ ମୃତ୍ୟୁକୁ ଯେତେ ଶୀଘ୍ର ହେବ, ଆଉ ସେ ପିତାଙ୍କ ପାଖରୁ ଆସିଛନ୍ତି, ପିତାଙ୍କ ପାଖକୁ ଯିବେ, ଏ ବିଷୟକୁ ସେ ସୂଚଉଥିଲେ। ସେ କହୁଥିଲେ, ସୁସମାଚାରର ଅଗ୍ନି ପ୍ରତ୍ୟେକଙ୍କ ହୃଦୟରେ ପ୍ରଜ୍ୱଳିତ ହେଉ। Praise the Lord. ତାହେଲେ ଏଇଟା ହିଁ ସଂକୀର୍ଣ୍ଣ ପଥ ଦେଇ ଯିବାଟା। ଆମେ ଯଦି ବୁଝୁଛୁ ଯେ ପ୍ରଭୁ ଯୀଶୁ ଯଦି ଆମ ପାଇଁକା ଦୁଃଖ ଉଠେଇଲେ, ଆମେ ଯଦି ଦୁଃଖ ଉଠେଇକି ଏକୁଟିଆ ଚାଲିବାକୁ ପଡ଼ୁଛି ନା, ତାହେଲେ ମଧ୍ୟ ଯଦି ଆମେ ଯାଉଛୁ ଆଗକୁ, ତାହେଲେ ସେଇଟା ହେବ ସଂକୀର୍ଣ୍ଣ ପଥ ଦେଇ ଯିବାଟା। ତାହେଲେ ପ୍ରଭୁ ଯୀଶୁ ସେଠି କହିବେ, ହେ ମୋର ପିତାଙ୍କ ଆଶୀର୍ବାଦ ପ୍ରାପ୍ତ ଲୋକ, ସ୍ୱର୍ଗ ରାଜ୍ୟ ନିମନ୍ତେ ଯେଉଁ ଗୃହ ପ୍ରସ୍ତୁତ ହେଇଛି, ସେଥିରେ ପ୍ରବେଶ କର ବୋଲି। ଯେମିତି ପ୍ରଭୁ ମାଥିଉ 25ରେ ସେ ଦକ୍ଷିଣ ପାଖର ସେ ଧାର୍ମିକ ଲୋକମାନଙ୍କୁ କହିଲେ, ଯେଉଁମାନେ କ୍ଷୁଦ୍ରରୁ କ୍ଷୁଦ୍ର ଭାଇମାନଙ୍କର ସାହାଯ୍ୟର କାରଣ ହେଇଥିଲେ। ପରୀକ୍ଷା ସମୟରେ, ତାଡ଼ନା ସମୟରେ ଯେତେବେଳେ ଆମେ ସଂକୀର୍ଣ୍ଣ ପଥ ଦେଇ ଯିବା ଆସିବା କରିଥାଉ, ଯେତେବେଳେ ଆମେ ଯୀଶୁଙ୍କର ଏଇ ବାକ୍ୟକୁ ମନେ ପକାଇଥାଉ, ଅଗ୍ନିର ଭେଦ, ଅଗ୍ନି ଆଉ ଭେଦକୁ ଯଦି ଆମେ ମନେ ପକାଇଥାଉ, କାରଣ ଯୀଶୁ ମଧ୍ୟ ନିଜେ ସଂକୀର୍ଣ୍ଣ ପଥ ଦେଇ ଯାଇଛନ୍ତି, ଦୁଃଖ, କଷ୍ଟ, ତାଡ଼ନା, କ୍ଲେଶ, ମୃତ୍ୟୁ ଦେଇ ଯାଇଛନ୍ତି, ଆଉ ଶେଷରେ ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରେ ଉଠାଇ ପୁନରୁତ୍ଥାନ ଦେଇ, ଲେଖା ଅଛି ସମସ୍ତ ଶକ୍ତି, କଲସୀରେ ଲେଖା ଅଛି ଯେ, ସରି, ଏଫିସିୟ 19, ପୁଣି ବିଶ୍ୱାସୀ ଯେ ଆମମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କ'ଣ ଏହା ଜାଣିପାରୁ। 20 ମୋର ବିଷୟ ଯେ ସେହି ଶକ୍ତି ଅର୍ଥାତ୍ ଈଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ଖ୍ରୀଷ୍ଟଙ୍କ ଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରେ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ଇହକାଳ ପରକାଳରେ ଯେତେ ନାମ ଅଛି ସେ ସମସ୍ତଙ୍କ ନାମ ଉପରେ ଉନ୍ନତ ନାମ ଦେଇ ସ୍ୱର୍ଗରେ ଆପଣା ଦକ୍ଷିଣ ସ୍ଥାନରେ ବସେଇଲେ। ତାହେଲେ ସାମ୍ନାରେ ଯେଉଁ ଦୁଃଖ କ୍ଲେଷ୍ଟ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଥିଲା, ସେ ଜାଣିଥିଲେ ଯେ ଆକୁ ଯଦି ସେ ଅତିକ୍ରମ କରୁଛନ୍ତି ତାହେଲେ ପିତାଙ୍କ ପାଖକୁ ସେ ପୁଣି ଥରେ ଯାଉଛନ୍ତି, କାରଣ ପିତା ତାଙ୍କୁ ପୁଣି ଥରେ ସମ୍ମାନ ଦେବାକୁ ଯାଉଥିଲେ, ତାଙ୍କ ପାଖରେ ବସିବାକୁ ଯାଉଥିଲେ। ଯେଉଁଠୁ ଆସିଥିଲେ ପ୍ରଭୁ ଯୀଶୁ ସେଇଠିକି ପୁଣି ଯାଉଥିଲେ। ଠିକ୍ ସେମିତି ଜଗତରେ ଥିବା ସମୟରେ ଆମେ ଯେତେ ଦିନ ପ୍ରଭୁଙ୍କ ପାଇଁକା ବଞ୍ଚୁଛୁ, ସଂକୀର୍ଣ୍ଣ ପଥ ଦେଇକି ଯାଉଛୁ, ମାନେ ଯଦି ଏକୁଟିଆ ଯିବାକୁ ପଡ଼ୁଛି, ଯୀଶୁଙ୍କ କାମ କରିବାକୁ ପଡ଼ୁଛି, ଯାଅ। ଯଦି ଶିଷ୍ୟତ୍ୱର ମୂଲ୍ୟ ଦେବାକୁ ପଡ଼ୁଛି, ଯେମିତି ଆମକୁ ଦୁଇଟି ଗୃହର ପ୍ରଭୁ ଉଦାହରଣ ଦେଇଥିଲେ ଯେ ସରି ପ୍ରଭୁ ଯୀଶୁ ଗୋଟେ ରାଜାର ଉଦାହରଣ ଦେଇଥିଲେ, ଯିଏକି 10,000 ସୈନ୍ୟ ନେଇକି 20,000 ସୈନ୍ୟ ଆଣିଥିବା ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଗଲେ। ଆଉ ସିଏ ଯେତେବେଳେ ଯିବେ, ସିଏ ନିଜେ ବିବେଚନା କରିକି ଭାବିବେ ଯେ ମୁଁ 10,000 ସୈନ୍ୟ ନେଇକି 20,000 ସୈନ୍ୟ ସହିତ ଯୁଦ୍ଧ କରିପାରିବି ତ? ଯଦି ସେ ବିବେଚନା ନ କରିବେ ତାହେଲେ ଯୁଦ୍ଧକୁ ନ ଯିବାଟା ଭଲ ହେବ। ଠିକ୍ ସେମିତି ପ୍ରଭୁ ଯୀଶୁ ଶିଷ୍ୟତ୍ୱର ମୂଲ୍ୟ ଦେବାକୁ ଯାଇକି ବୁଝେଇଲେ, ଯଦି ତୁମେ ନିଜର ବାପା ମା, ଭାଇ ଭଉଣୀ, ନିଜର ସ୍ତ୍ରୀ ପିଲା, ନିଜର ପ୍ରାଣକୁ ବି ପ୍ରିୟ ଜ୍ଞାନ ନ କରିବ, ତାହେଲେ ତୁମେ ମୋର ଶିଷ୍ୟ ହେଇପାରିବ ନାହିଁ। ଆମକୁ ସର୍ବପ୍ରଥମେ ଯୀଶୁଙ୍କ ପାଇଁକା ଭାବିବାକୁ ପଡ଼ୁଛି। ସେଇଟା ହିଁ ସଂକୀର୍ଣ୍ଣ ପଥ ଦେଇ ଯିବାଟା। ଯଦି ଆମେ ଅଳ୍ପ ପ୍ରାର୍ଥନା କରୁ, ଅଳ୍ପ ବାକ୍ୟ ପଢ଼ୁ, ଯଦି ଆମେ ଅଳ୍ପ ଧୈର୍ଯ୍ୟ ଧରୁ, ଅଳ୍ପ ତ୍ୟାଗ କରୁ, ତାହେଲେ ସେଇଟା ହେବ ଅଳ୍ପ ସୈନ୍ୟ ନେଇକି ଯୁଦ୍ଧକୁ ଯିବାଟା। କାରଣ ଯୁଦ୍ଧ ଆମର କାହା ସହିତ ଅଛି? ଶୈତାନ ସହିତ। Praise the Lord, praise the Lord. ଆମେ ଶୈତାନର ପ୍ରଲୋଭନ, ଶୈତାନର ପରୀକ୍ଷା ସହିତ ଆମେ ଯୁଦ୍ଧ କରୁଛୁ। ତାହେଲେ ସେଠି ଆମକୁ ଏଇ ସଂକୀର୍ଣ୍ଣ ପଥ ଦେଇକି ଯଦି ଆମେ ଯାଉଛୁ, ପ୍ରଭୁଙ୍କ ପାଇଁକା ବାକ୍ୟରେ ବଢ଼ିବା, ପ୍ରଭୁଙ୍କ ପାଇଁକା ସୁସମାଚାର କହିବା, ପ୍ରଭୁଙ୍କ ପାଇଁକା ଦୁଃଖ ଉଠେଇବା, ଯଦି ଆମେ ଏଇଆ କରୁଛୁ ତାହେଲେ ନିଶ୍ଚୟ ଭାବରେ ଏଠି ପ୍ରଭୁ ଆମମାନଙ୍କୁ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାକୁ ଦେବେ। କିନ୍ତୁ ଏଠି 12ର 11ର ସରି 13ର 27ରେ ଲେଖା ଅଛି, ଅଧର୍ମାଚାରୀ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତାହେଲେ ଆମେ ଆଜି ଏହା ହିଁ ଜାଣୁ ଯେ ଏବ୍ରୀ ତାର 9:4ର 9ରେ ଲେଖା ଅଛି, ଏବ୍ରୀ ତାର 9ର 4, 4ର 9ରେ ଲେଖା ଅଛି, ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମବାରର ଭୋଗ କରିବାର ବାକି ଅଛି। Praise the Lord. ୟା ମାନେ କ'ଣ? ଈଶ୍ୱର ଯେମିତି ସମସ୍ତ ବିଷୟକୁ ସୃଷ୍ଟି କରିଦେଲେ, ତାପରେ ବିଶ୍ରାମ ନେଲେ, ଠିକ୍ ସେମିତି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁକା ସୁସମାଚାର ପ୍ରଚାର କରୁଛନ୍ତି, ଈଶ୍ୱରଙ୍କର ଆହ୍ୱାନକୁ ସ୍ୱୀକାର କରିଦେଇଛନ୍ତି, ଈଶ୍ୱରଙ୍କର ଇଚ୍ଛାକୁ ଗ୍ରହଣ କରିଦେଇଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରିଦେଇଛନ୍ତି, ଏଠି ଲେଖା ଅଛି ଈଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ବିଶ୍ରାମବାର ଭୋଗ କରିବାର ବାକି ଅଛି। ମାନେ ଆମେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଆମର ଜୀବନଟା ଅଛି, ଜଗତରେ ଆମେ ଅଛେ, ଆମେ ଈଶ୍ୱରଙ୍କ ପାଇଁକା କାର୍ଯ୍ୟ କରିଯିବା, ଯୀଶୁ ଖ୍ରୀଷ୍ଟଙ୍କ ପାଇଁକା ସୁସମାଚାର ପ୍ରଚାର କରିଯିବା, ନିଜେ ବଢ଼ିବା ଆଉ ଅନ୍ୟମାନଙ୍କୁ ସୁସମାଚାର କହିଯିବା, ତାହେଲେ ଯାଇକି ଗୋଟେ ସମୟ ଆସିବ ସ୍ୱର୍ଗରେ ଆମେ ଈଶ୍ୱରଙ୍କ ସହିତ ସେ ବିଶ୍ରାମବାର ଭୋଗ କରିବା। ଯେତିକି ଦିନ ଆମେ ଜଗତରେ ଅଛୁ ସେଇଟା ହେବ କାମ, କିନ୍ତୁ ବାସ୍ତବ ବିଶ୍ରାମବାର ହେଉଛି ସ୍ୱର୍ଗ ରାଜ୍ୟ, ଯେଉଁଠି ଈଶ୍ୱର ଆମକୁ ତାଙ୍କ ସହିତ ରଖିବେ। Praise the Lord. ଆଉ ଯୀଶୁଙ୍କ ଦ୍ୱାରା ହିଁ ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା। Praise the Lord, praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ତାଙ୍କର ବାକ୍ୟରେ କଥା କହିଲେ। ଆଉ ଯେମିତି ଲୂକ 14 ତାର 15ରୁ 24 ଭିତରେ ଯଦି ଆମେ 3 ପ୍ରକାରର ଲୋକଙ୍କୁ ଦେଖୁଛୁ, ଯିଏ ନିଜର ପରିବାର ପାଇଁକା ନିଜର କାମ ଅଛି ବୋଲି କହିକି, ଆଉ ଯିଏ ଅନ୍ୟକୁ ପରୀକ୍ଷା କରିବା ସୋଚ ରଖିକି ଈଶ୍ୱରଙ୍କର ଆହ୍ୱାନକୁ ହଁ କରୁନାହାନ୍ତି କି ନାଇଁ କରୁନାହାନ୍ତି, ମାତ୍ର ନିଜ ବାଟ କାଟିକି ପଳେଇ ଯାଉଛନ୍ତି, ସେମାନଙ୍କ ପରି ଆମେ ନ ହେଇକି ଆମେ ପ୍ରଭୁ ଯୀଶୁ ଯେମିତି ଜୀବନ ବିତେଇଲେ ସେମିତି ଆମେ ଯଦି ଜୀବନ ବିତାଉ, ନିଶ୍ଚୟ ଭାବରେ ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ତାଙ୍କର ବାକ୍ୟରେ କଥା କହିଲେ। ଆଉ ପ୍ରଭୁ ଯଦି ଆପଣଙ୍କର ମନରେ ଆହୁରି ଆହୁରି କଥା କହିଛନ୍ତି, ତାହେଲେ ନିଶ୍ଚୟ ଭାବରେ ପ୍ରଭୁଙ୍କ ଅନୁଗ୍ରହ ଆପଣଙ୍କ ଉପରେ ମଧ୍ୟ ହେଇଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି, ମୁଁ ବିଶ୍ୱାସ କରୁଛି। ବାକ୍ୟରେ ଲେଖା ଅଛି, ଯିଏ ଯେଉଁ ପରିମାଣରେ ବାକ୍ୟକୁ ଶୁଣିବେ, ସେ ସେଇ ପରିମାଣରେ ପ୍ରାର୍ଥନା କରିବେ। କାରଣ ବିଶ୍ୱାସରେ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ଆମେ ଉଦ୍ଧାର ପାଇଥାଉ। Praise the Lord, praise the Lord। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆପଣଙ୍କର ଯେକୌଣସି ପ୍ରକାରର ବର୍ତ୍ତମାନର ପରିସ୍ଥିତି ଥାଉ ନା କାହିଁକି, ମୋର ପ୍ରାର୍ଥନା ମୁଁ ରଖିଛି ଯେମିତି ପ୍ରଭୁ ଆପଣଙ୍କୁ ଆତ୍ମିକ ଭାବରେ, ଶାରୀରିକ ଭାବରେ, ମାନସିକ ଭାବରେ ଆପଣଙ୍କୁ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ କରନ୍ତୁ, ଯେପରି ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରିବେ, ଯେପରି ପ୍ରଭୁଙ୍କର ସୁସମାଚାର ମୋ ଦ୍ୱାରା ଆଉ ମୋ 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 ଜୀବନରେ ପ୍ରକାଶିତ ହେବ, ମୋ ଦ୍ୱାରା ଅନ୍ୟମାନଙ୍କ ଜୀବନରେ ପ୍ରକାଶିତ ହେବ। ଆପଣ ଯେବେ ସୁସମାଚାର ପ୍ରଚାର କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗ ଦେଇପାରିବେ। ପ୍ରଭୁ ଆପଣଙ୍କୁ ଅଧିକ ଅଧିକ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ବିଶ୍ୱାସ କରୁଛି, ତୁମେ ଆଜି ଆମମାନଙ୍କୁ କଥା କହିଲ। ଏ ତିନି ପ୍ରକାରର ଲୋକମାନଙ୍କ ପରି ନାହିଁ, ମାତ୍ର ପ୍ରଭୁ, ତୁମ ଇଚ୍ଛାରେ ଜୀବନ ବିତେଇବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ସଂକୀର୍ଣ୍ଣ ପଥ ଦେଇ ପ୍ରଭୁ, ସେ ଶାନ୍ତି ଆଉ ଭେଦର ମର୍ମକୁ ବୁଝି ଯେପରି ଆମେ ଯୀଶୁ ତୁମର ସୁସମାଚାରକୁ ନିଜ ଜୀବନରେ ବ୍ୟବହାର କରି ଅନ୍ୟ ଅନ୍ୟ ଆଗରେ ସୁସମାଚାର କହି ଆମେ ଜଗତରେ ବଞ୍ଚିପାରିବୁ, ସାହାଯ୍ୟ କର। ଆମର ପରିସ୍ଥିତିକୁ ଦେଖ, ଆମର ଲୋକମାନଙ୍କୁ ଦେଖ, ଆମର ପରିବାରକୁ ଦେଖ, ଆମର ପ୍ରତିବାସୀକୁ ଦେଖ, ଆମର କଷ୍ଟକୁ ଦେଖ, ଆମର ତାଡ଼ନାକୁ ଦେଖ, ଆମର ଆବଶ୍ୟକତାକୁ ଦେଖ, ଆମକୁ ଠକିଥିବା ଲୋକମାନଙ୍କୁ ଦେଖ, ଆମକୁ ଅବିଶ୍ୱାସ କରୁଥିବା ଲୋକମାନଙ୍କୁ ଦେଖ। ପ୍ରଭୁ, ସେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସେ ପ୍ରତ୍ୟେକଙ୍କୁ ଆତ୍ମାମାନଙ୍କୁ ମାଗି ଦେଉଛି ପ୍ରଭୁ। ସୁସମାଚାର ସତ୍ୟତା ପ୍ରଭୁ, ମୋ ଦ୍ୱାରା ପ୍ରଭୁ, ମୋର ସ୍ୱର, ତୁମର ବାକ୍ୟ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଉ। ପ୍ରଭୁ, ମୁଁ ଭଲ ହେଇ ନଥାଇପାରେ, ମୁଁ ପାପୀ ମନୁଷ୍ୟ ବାପା, ମାତ୍ର ତୁମେ ସବୁବେଳେ ଭଲ। ପ୍ରଭୁ, ତୁମ ପାଇଁ ଜୀବନ ପରିବର୍ତ୍ତନ ହେବା ପାଇଁ ପ୍ରଭୁ, ତୁମେ ମୋତେ ଆଉ ମୋର ଶୁଣୁଥିବା ଲୋକମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ସ୍ୱର୍ଗ ରାଜ୍ୟ ନିମନ୍ତେ ତୁମେ ଆମମାନଙ୍କୁ ନିଅ ବୋଲି ପ୍ରାର୍ଥନା କରୁଛୁ। ତୁମ ଆଗମନ ସମୟରେ ଆମମାନଙ୍କୁ ମନେ ପକାଅ ବୋଲି ପ୍ରାର୍ଥନା କରୁଛୁ। ଆଜି ଯଦି ମୋର କୌଣସି ଭାଇ, କୌଣସି ଭଉଣୀ, ତାଙ୍କର କିଛି ଆବଶ୍ୟକତା ଅଛି, ପ୍ରଭୁ, ତୁମେ ଅନୁଗ୍ରହ କରି ସେମାନଙ୍କୁ କଥା କୁହ, ସେମାନଙ୍କୁ ଯୋଗାଇ ଦିଅ। ପ୍ରଭୁ, ସେମାନଙ୍କୁ ଅନ୍ୟକୁ ଠକିବାରେ, ଅନ୍ୟକୁ ମିଛ କହିବାରେ, ଅନ୍ୟକୁ ପରୀକ୍ଷା କରିବାରେ ଦୂରେ ଥାଉ ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ସତ୍ୟତାର ସହିତ, ବିଶ୍ୱାସର ସହିତ, ପବିତ୍ରତାର ସହିତ ପରସ୍ପରକୁ ଗ୍ରହଣ କରିବାକୁ ସେମାନଙ୍କୁ ଦିଅ, ମୋତେ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି। ଯାହା ମାଗି ନାହିଁ ଯାଚି ଦିଅ, ଆଉ ଯାହା ମାଗିଲି ତା ଦେଲ ବୋଲି ବିଶ୍ୱାସ କରି ନାଜରିତୀୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି। ଆମେନ୍। Praise the Lord। ମୁଁ ବିଶ୍ୱାସ କରୁଛି, ପ୍ରଭୁ ଆପଣଙ୍କୁ ମାନଙ୍କୁ କଥା କହିଛନ୍ତି। ଏ ବିଷୟକୁ ଆପଣ ଦେଖୁଥାନ୍ତୁ। ଯଦି ଆପଣଙ୍କର ପ୍ରାର୍ଥନା ଅନୁରୋଧ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ମୋତେ ଯୋଗାଯୋଗ କରିପାରିବେ। ନମସ୍କାର। Praise the Lord।